कौन पड़ेगा अल्टरनेटिव करंट नहीं हम सर पढ़ते अल्टरनेटिव करंट केमती प्रोड्यूस हुए एसी जनरेटर विषय पढ़ते हेलो हाँ सर आउथर टी कोई दिन तो नेट टा कटि जाइछा तो हम पढ़ते क्या विषय ना एसी जनरेटर विषय नहीं सेटा हम अल्टरनेटिव करंट एसी जनरेटर विषय पढ़ते এবং ই পড়তে E0 sin omega t I equal to I0 sin omega t অর্থাৎ EMF টা কম চেঞ্জ হচ্ছে উইথ রেসপেক্ট টু টাইম বিকজ আমি জানছি କେତେବେଳେ ପଢିଥିଲେ एसी जनरेटर पढ़ते मन पाऊनी ଜାଣିଛି ଏସି ଜେନେରେଟର ଆଜ୍ଞା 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 ଆମର ଯୋଉ ହୀରାକୁଦ ଡ୍ୟାମ ରେ କେମିତି କରେଣ୍ଟ ପ୍ରୋଡ୍ୟୁସ ହଉଛି ତାପରେ ଆମର ଟରବାଇନ ଏସି କଣ ସବୁ ପାଣିଥିଲା ସବୁ E is equal to କେତେ କରୁଥିଲେ ନା E0 sin omega t ଏବଂ I is equal to I0 sin omega t ନାଇଁ ଆଜ୍ଞା हम କରୁଥିଲେ ଆଚ୍ଛା ଏଇଟାକୁ ଆମେ କାହିଁ କହୁଛନ୍ତି ଏସି ଯଦି ଆମେ ଇଣ୍ଟ୍ରୋଡକ୍ସନ କହିଥିଲେ एसी हम कहीं पूछते ना with respect to time that direction और magnitude change होती है नहीं साइन यदि हम करें ग्राफ है तो साइन ग्राफ केମିତି ହେବ ए रिगार्ड्स फ्रॉम नहीं अर्थात ଆଜ୍ଞା increasing time टाइम ଟା ଯେତେବେଳେ ଆମେ ଆଗୁ ଆଗୁ ନେଉଛନ୍ତି ସେତେବେଳେ କ'ଣ ହେଉଛି ନା ତା ଭ୍ୟାଲୁଟା ଗ୍ରାଜୁଆଲି ଚେଞ୍ଜ କରୁଛି ଏବଂ ତା ଡିରେକ୍ସନଟା ମଧ୍ୟ ଏପଟ ପଜିଟିଭରେ ଆଇରେ ଅଛି I0 ବଟ୍ ଏପଟେ କ'ଣ ଅଛି ନା ନେଗେଟିଭ୍ I0 ତାକୁ ନେଗେଟିଭ୍ କ'ଣ ଡିରେକ୍ସନଟା ମଧ୍ୟ ତାର ଚେଞ୍ଜ ହେଉଛି ନାଇଁ ତ ତାକୁ ଆମେ କହୁଥିଲେ ସେ ଅଲ୍ଟରନେଟିଭ୍ କରେଣ୍ଟ ଠିକ୍ ଅଛି The current which changes its direction and magnitude with respect to time is known as alternating current. ମୁଁ ଆମେ ତ ପଢ଼ିଥିଲେ କେମିତି ଏସିଟା କ୍ରିଏଟ୍ ହେଉଛି ନାଇଁ ଏବଂ ଏସି ଇଏମ୍ଏଫ୍ ଅଲ୍ଟରନେଟିଭ୍ ଇଏମ୍ଏଫ୍ କେମିତି କ୍ରିଏଟ୍ ହେଉଛି ଅଲ୍ଟରନେଟିଭ୍ କରେଣ୍ଟ କେମିତି ହେଉଛି ଆମେ ତା ବିଷୟରେ ଡିସ୍କସ୍ କରି ସାରିଥିଲେ ଆଜି କରିବା ଗୋଟେ ଇଣ୍ଟ୍ରୋଡକ୍ସନ୍ ଆବାଉଟ୍ ଏସି ଏଠି ଯୋଉ ସାଇନ୍ ଫଙ୍କସନ୍ ବିଷୟରେ କହିଛି ଏଇଟା ବି ତ କହିହବ ଯେ କାହିଁକି ନାଇଁ ଯୋଉ ସାଇନ୍ ଫଙ୍କସନ୍ ବିଷୟରେ କହିଛି ହଁ ଏସିର ଫଙ୍କସନ୍ କସ୍ ଫଙ୍କସନ୍ ଆଉ ସେଗୁଡ଼ାକ ସବୁ ଅଲ୍ଟରନେଟ୍ ହେଉଛି with respect to time ସାଇନୋସୋଡ଼ିଆଲ୍ ଟୋକନ୍ କହୁଛନ୍ତି ଏସିଟା ଡିଫରେଣ୍ଟ ଟାଇପ୍ର ହେଇପାରେ ସାଇନୋସୋଡ଼ିଆଲ୍ ହେଇପାରେ କିମ୍ବା ରେକ୍ଟାଙ୍ଗୁଲାର ହେଇପାରେ ଦିସ୍ ଇଜ୍ ଅଲସୋ ଏସି ଯଦି ଆମେ ଏମିତି ଡ୍ର କରୁଛନ୍ତି କସ୍ ଫଙ୍କସନ୍ ଇଏଟା ମଧ୍ୟ ଅଲ୍ଟରନେଟିଭ୍ କରେଣ୍ଟ ଆସିବ ଯଦି ଆମେ ରେକ୍ଟାଙ୍ଗେଲ୍ କରୁଛନ୍ତି ତାହେଲେ ଏଇଟା ମଧ୍ୟ କ'ଣ ଆସିବ ଏସି ଆସିବ ଠିକ୍ ଅଛି ଯଦି ଆମେ ସର୍ଟ ୟୁଜ୍ କରୁଛନ୍ତି ଏଠି ଆପଣ ଟ୍ରାଆଙ୍ଗେଲରେ ବି ଉଠେଇଛନ୍ତି ଆଜ୍ଞା ଏଇଟା କ'ଣ କରୁଛନ୍ତି ଆମେ ସର୍ଟ ୟୁଜ୍ ବୋଲି କହୁଛନ୍ତି ଏଇଟା ଆସିବ ସାଇନ୍ରେ ଏଇଟା ଆସିବ କସ୍ରେ ବଟ୍ ବୋଥ୍ ଆର୍ ହ୍ୱାଟ୍ ସାଇନୋସୋଡ଼ିଆଲ୍ ଏଇଟା ଆସିବ ରେକ୍ଟାଙ୍ଗଲ୍ ଦେଖ with respect to time यार भ्यालुटा କ'ଣ ହେଉଛି ଚେଞ୍ଜ ହେଇଯାଉଛି ଏବଂ ଗୋଟେ ପଏଣ୍ଟ ଆସିଲା ଯୋଉ ପଏଣ୍ଟରେ ତା ଭ୍ୟାଲୁଟା କ'ଣ ହେଲା ନେଗେଟିଭ୍ ହେଇଗଲା
ପୁଣି ଚେଞ୍ଜ ହେଇକି ପୁଣି ତାର ଭ୍ୟାଲୁଟା କଣ ହେଲା ନା ଚେଞ୍ଜ ହେଲା ନେଗେଟିଭରେ। ପୁଣି ଦେଖ ପୁଣି ହେଇଗଲା ପଜିଟିଭ। ତାକୁ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ଆମର କଣ ହଉଛି କରେଣ୍ଟଟା ଚେଞ୍ଜ ହଉଛି। ତା ଡିରେକ୍ସନ ଚେଞ୍ଜ ହଉଛି ଆଣ୍ଡ ବୋଥ ମ୍ୟାଗ୍ନେଚୁଡ୍ ମଧ୍ୟ ଚେଞ୍ଜ ହଉଛି। ଏଠି ମଧ୍ୟ ସେୟା ଯେତେବେଳେ ଟାଇମ୍ ଟାକୁ ବଢେଇ ବଢେଇ ଯାଉଛି ସେତେବେଳେ କରେଣ୍ଟଟା ବଢି ବଢି ଯାଉଛି। ପୁଣି ଅଗେନ୍ ସେ କଣ କରୁଛି ନା ନେଗେଟିଭ ହେଇଯାଉଛି ଡିରେକ୍ସନଟାକୁ ଚେଞ୍ଜ କରିଦଉଛି। ପୁଣି ସେ କଣ ହଉଛି ନା କମୁଛି। ପୁଣି ତା ଅଟୋମେଟିକଲି କଣ ହଉଛି ମ୍ୟାଗ୍ନେଚୁଡ୍ ଆଉ ଡିରେକ୍ସନ ବୋଥ କଣ ହଉଛି ତାର ଚେଞ୍ଜ ହଉଛି। ତେଣୁକରି ଆମେ ଏଇ ସମସ୍ତଙ୍କୁ କଣ କହିବା ଏସି ବୋଲି କହିବା। ଇଜେକ୍ଟ କେତେବେଳେ କୋଉଟା ହବ? ଆମର ସିଲାବସରେ କେବଳ ଅଛି ସାଇନୋସୋଡିଆଲ ସାଇନ୍ ଫଙ୍କସନ୍ ଅଛି ଏଗୁଡା କିଛି ନାହିଁ। ଏବଂ ଆମେ ମଧ୍ୟ ଜେନେରେଟ କରୁଛେ ଫିଜିକାଲି ସେଇଟା ମଧ୍ୟ ସାଇନୋସୋଡିଆଲ ଯୋଉଟା କି ତମକୁ କହିଥିଲି। ବଟ୍ ଏଗୁଡା ସବୁ ଯାକ କହୁଛନ୍ତି କଣ ନା ଏସି। ଅଲ୍ଟରନେଟିଭ କରେଣ୍ଟର ଗ୍ରାଫଟା ଏମିତି ହେଇପାରିବ। ବଟ୍ ଆମେ ଫିଜିକାଲି କୋଉଟା ଡ୍ର କରୁଛନ୍ତି ସାଇନୋସୋଡିଆଲ ଏବଂ ଆମର ସିଲାବସ ମଧ୍ୟ ଅଛି ଏଇଠି। ତା ବିଷୟରେ ଆମେ କଣ କରିବା ଡିସକସ କରିବା। ଆଚ୍ଛା। ହ୍ୟାଲୋ ଗୋଟେ ଅଲ୍ଟରନେଟିଭ କରେଣ୍ଟର ହଁ। ଗୋଟେ ଅଲ୍ଟରନେଟିଭ କରେଣ୍ଟର ମ୍ୟାଗ୍ନେଚୁଡ୍ କଣ୍ଟିନ୍ୟୁଅସଲି ଚେଞ୍ଜ ହଉଛି। ମ୍ୟାଗ୍ନେଟିକ ଚେଞ୍ଜ ହେଲା ମାନେ ଆଇଟା କଣ କରୁଛି ଟାଇମର ଗୋଟେ ଫଙ୍କସନ୍ ଆଇ ଇଜ ଏ ଫଙ୍କସନ୍ ଅଫ ଟାଇମ୍। ନାଇଁ ଯଦି କରେଣ୍ଟ ଟାଇମ୍ ସହିତ ଆଜ୍ଞା ଭ୍ୟାରି କରୁଛି ଗୋଟେ କଏଲ ଭିତରେ ଯଦି ଆମେ ଏସି ସୋର୍ସ ଲଗେଇବା ଏବଂ କଏଲଟା କ୍ଲୋଜ ଅଛି ତାହେଲେ ଆ ଭିତରେ ଯୋଉଟା ଏସି ସୋର୍ସ ଲଗେଇବା ତାହେଲେ କଏଲଟା କଣ ହବ ନା କରେଣ୍ଟଟା କଣ ହବ ନା ଟାଇମ୍ ସହିତ ଭ୍ୟାରି କରିବ। କରେଣ୍ଟଟା ଯଦି ଟାଇମ୍ ସହିତ ଭ୍ୟାରି କରିବ ତାହେଲେ ଆ ଦେହରେ କଣ କ୍ରିଏଟ ହବ ସେଲ୍ଫ ଇଣ୍ଡକ୍ଟାନ୍ସ କ୍ରିଏଟ ହବ। ଆମେ ପଢିଥିଲେ ମ୍ୟାଗ୍ନେଟିକ ଫିଲ୍ଡ ଅଫ ଇଣ୍ଡକ୍ଟାନ୍ସ। ସରି ମ୍ୟାଗ୍ନେଟିକ ଇଣ୍ଡକ୍ସନ ଇଏମଆଇ ର। ମନେ ପଡୁଛି ଏ କଥା ନା ମନେ ପଡୁନି? ଆଜ୍ଞା। ଯଦି ଗୋଟେ କଏଲରେ କନଷ୍ଟାଣ୍ଟ କରେଣ୍ଟ ଫ୍ଲୋ ହେଲା ତାହେଲେ ଦେयर ଇଜ ନୋ ଇଣ୍ଡକ୍ସନ ଅବାଉଟ କରେଣ୍ଟ। ବଟ୍ ଯଦି ଗୋଟେ କଏଲରେ ଭେରିଏବଲ କରେଣ୍ଟ ଫ୍ଲୋ ହଉଛି ତାହେଲେ ତା ଯୋଗୁ କଣ ହବ ନା ଇଣ୍ଡ୍ୟୁସ୍ଡ ଇଏମଏଫ ହବ କାହିଁକି ନା ତା ଦେହରେ ମ୍ୟାଗ୍ନେଟିକ ଫ୍ଲକ୍ସ ଟା ଚେଞ୍ଜ ହବ। ମ୍ୟାଗ୍ନେଟିକ ଫ୍ଲକ୍ସ ଟା ଚେଞ୍ଜ ହେଲେ ଆମେ ଜାଣିଛେ ଆକର୍ଡିଂ ଟୁ ଫାରାଡ୍ସ ଲ E is equal to ଇଣ୍ଡଷ୍ଟ୍ରି ଡିଟି ଯେତେ ଟାଇମ୍ ରେସ୍ପେକ୍ଟରେ କଣ ହବ ନା ଫ୍ଲକ୍ସ ଟା ଚେଞ୍ଜ ହବ ସେତେ ଇଣ୍ଡ୍ୟୁସ୍ଡ ଇଏମଏଫ କ୍ରିଏଟ ହବ। ଏବଂ ଇଣ୍ଡ୍ୟୁସ୍ଡ ଇଏମଏଫ ଯୋଗୁ ଆମର ଇଣ୍ଡ୍ୟୁସ୍ଡ ମଧ୍ୟ କଣ କ୍ରିଏଟ ହବ କରେଣ୍ଟ କ୍ରିଏଟ ହବ। କରେଣ୍ଟ କ୍ରିଏଟ ହବ। ତାପରେ ଏସି ସୋର୍ସରେ ଯଦି ଆମେ କୌଣସି ମତେ ତାକୁ କଣ କରୁଛେ ନା ସର୍କିଟ ଟାକୁ କ୍ଲୋଜ କରିଦଉଛେ କିମ୍ବା ଯଦି ସର୍କିଟର ଆରାଉଣ୍ଡରେ କଣ ଅଛି ସର୍କିଟରେ କନଷ୍ଟାଣ୍ଟ କରେଣ୍ଟ ଫ୍ଲୋ ହଉଛି ସର୍କିଟର ଆରାଉଣ୍ଡରେ କଣ ଅଛି ନା ମ୍ୟାଗ୍ନେଟିକ ଫିଲ୍ଡ ଟାକୁ କଣ କରୁଛି ନା ଏପଟ ଚେଞ୍ଜ କରୁଛି ମ୍ୟାଗ୍ନେଟ ଟାକୁ ତାହେଲେ ସେଠି ମଧ୍ୟ କଣ ହବ ନା ଇଣ୍ଡ୍ୟୁସ୍ଡ କରେଣ୍ଟ କ୍ରିଏଟ ହବ ବୁଝିପାରୁଛ? ମୁଁ ସେଦିନ କହିଥିଲି ଯୋଉ ଟ୍ରାନ୍ସଫର୍ମରରେ ସଙ୍କଲ ହଉଛି ଆଜ୍ଞା ଯୋଉ ସେ ମ୍ୟାଗ୍ନେଟିକ ଯୋଉ ମ୍ୟାଗ୍ନେଟିକ ମ୍ୟାଗ୍ନେଟାଇଜିଂ ଫିଲ୍ଡ କୁ କମେଇବା ପାଇଁ। ଏଇଟା ହେଲା ଆମର କଣ ନା ଖୁଣ୍ଟି ଏଇଟା ତାରଟା ଯାଇଛି ତ ଏଇ ପଏଣ୍ଟରେ କଣ ହେଇଥିବ କଟ୍ ହେଇଥିବ ନାଇଁ ଆଜ୍ଞା ଏଇଠି ସର୍କଲ ଲାଗିଥିବ ଠିକ ଅଛି ଏଇଠି ଯେତେବେଳେ କଟ୍ ହେଲା ତ ଯେହେତୁ ଆମର କଣ କରୁଛନ୍ତି ନା ବହୁତ ପରିମାଣର କରେଣ୍ଟ ଟାକୁ ଛାଡୁଛନ୍ତି ଆମେ ଇଲେଭେନ କେବି କଥା ବର୍ତ୍ତମାନ କଣ କରେଣ୍ଟ ଅଛି ଯେତେବେଳେ ୟା ଦେଇକି ପାସ୍ କରୁଛି ଏଠି କରେଣ୍ଟର କୌଣସି ପ୍ରକାର କୋଟିଂ ନାହିଁ ତାର ଉପରେ ଠିକ ଅଛି ଯେହେତୁ ତାର ନାହିଁ ତ ଏଇ କଣ କରିବ ନା ଚାରିପଟେ କଣ କରିବ ନା ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଟାକୁ ଇଣ୍ଡ୍ୟୁସ କରାଇବ ଯଦି ମ୍ୟାଗ୍ନେଟିକ ଫିଲ୍ଡ ଟାକୁ ଇଣ୍ଡ୍ୟୁସ କରାଇଲା ଏବଂ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଟାକୁ ଇଣ୍ଡ୍ୟୁସ କଲେ ତ ଅଟୋମେଟିକାଲି ମ୍ୟାଗ୍ନେଟିକ ଫିଲ୍ଡ ହିଁ କ୍ରିଏଟ ହବ ଆମେ କହିଥିଲେ ଯେ ୱେରେ କରେଣ୍ଟ ଟା ଫ୍ଲୋ ହେଲା ତାହେଲେ ତା ଚାରିପଟେ ମ୍ୟାଗ୍ନେଟିକ ଫିଲ୍ଡ ଟା କଣ ହବ କ୍ରିଏଟ ହବ ପ୍ରଥମେ ଏଠି ମ୍ୟାଗ୍ନେଟିକ ଫିଲ୍ଡ ଟା କ୍ରିଏଟ ହେଲା ଏବଂ ଏଠି ଆମେ କଣ ଚାହୁଁଛନ୍ତି ଆମର ଜେନେରାଲି ଇଲେଭେନ କେଭିଟା କୋଉ ସୋର୍ସ ନା ଏସି ସୋର୍ସ ଅଲ୍ଟରନେଟିଭ କରେଣ୍ଟ ବୁଝିପାରୁଛ ଯୋଉଠି ଆମର ଷ୍ଟେସନକୁ ଯୋଉ ଆଉଛି ସେଇଟା ହେଲା ଡିସି କରେଣ୍ଟ ଗୋଟେ ଇଲେଭେନ କେବିରେ ଯୋଉ କରେଣ୍ଟ ଆଉଛି ସେଟା ହେଲା ଏସି କରେଣ୍ଟ ଏବଂ ଟ୍ରାନ୍ସଫର୍ମର ଆମ ଗାଁକୁ ମଧ୍ୟ ଅଛି ଏସି କରେଣ୍ଟ ଠିକ ଅଛି ଆଚ୍ଛା ଏଠି କଣ ହେଲା
ନା ବର୍ତ୍ତମାନ ମ୍ୟାଗ୍ନେଟିକ୍ ଫିଲ୍ଡଟା କ୍ରିଏଟ୍ ହେଲା। ଏବଂ ଏଠି ଯୋଉ ଆମେ ଲଗେଇଛନ୍ତି ଶଙ୍ଖ, ସେ ଶଙ୍ଖଟା କ'ଣ କରିବ? ଏଇ ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ଇନକମ୍ପ୍ଲିଟ୍ କରିବ। ଅଥଚ ତା ଭିତର ଦେଇକି ମ୍ୟାଗ୍ନେଟିକ୍ ଫିଲ୍ଡଟା ଏଇ ଯୋଉ ଲାଇନଟା ଆସୁଛି ନା, ଏଇ ଲାଇନଟାକୁ ସେ କମ୍ପ୍ଲିଟ୍ କରିବାକୁ ଦବନି। ଯଦି କମ୍ପ୍ଲିଟ୍ ହେଇଯାଉଛି ତାହେଲେ ଆ ଭିତରେ ଦେଇ କ'ଣ ହବ ଆମେ କହିଛେ ଫାଇ ଇଜିକାଲ୍ ଟୁ କ'ଣ? BA। ଡି ତା ଫାଇ ଡି ଭିତରେ ଟି ତା ଭିତରେ ଗୋଟେ ମ୍ୟାଗ୍ନେଟିକ୍ କ'ଣ ହବ? ଫ୍ଲକ୍ସଟା କ୍ରିଏଟ୍ ହବ। ମ୍ୟାଗ୍ନେଟିକ୍ ଇଏ ଫ୍ଲକ୍ସ କ୍ରିଏଟ୍ କସ୍ ହେଲେ ଥିଟା, କସ୍ ଥିଟାଟା ହଁ B ଭେକ୍ଟର और BA କରିଥିଲା ଯେତେବେଳେ ଆଜ୍ଞା ମ୍ୟାଗ୍ନେଟିକ୍ ଫୋର୍ସଟା କ'ଣ ହବ ନା ଚେଞ୍ଜ ହବ, ସେଥି ଯୋଗୁ ଆମର ଇଣ୍ଡ୍ୟୁସ୍ଡ କରେଣ୍ଟ କ୍ରିଏଟ୍ ହବ। ଏବଂ ଯଦି ଇଣ୍ଡ୍ୟୁସ୍ଡ କରେଣ୍ଟ କ୍ରିଏଟ୍ ହେଲା ତାହେଲେ ତାରରେ କ'ଣ ହବ ନା ଏକ୍ସେସ୍ ଆମାଉଣ୍ଟର କରେଣ୍ଟ ଫ୍ଲୋ ହବ। ଏବଂ ସେ ଏକ୍ସେସ୍ ଆମାଉଣ୍ଟଟା ଆମର ରେଞ୍ଜ ବାହାରେ ରହିବ। ଅଥଚ ଆମେ ଯଦି ଏପଟେ 11 KV ଛାଡିଛେ, ସିଏ ଏପଟେ ମ୍ୟାଗ୍ନେଟାଇଜେସନ ହେଇକି ମନ ଇଚ୍ଛା କରେଣ୍ଟ ଆଇଥିରେ ଫ୍ଲୋ ହବ। ମାନେ କରେଣ୍ଟର ଏମାଉଣ୍ଟଟା ବଢିଯିବ। ବଢିବ କମିବ ବଢିବ କମିବ କାହିଁକି ନା ଆମେ ଏଠି AC ସୋର୍ସ ଲଗେଇଛେ। ତାର କମିବ ସେ କାହିଁକି? ଯେହେତୁ କମେ ଆମର ଘରକୁ କେତେ ଆସୁଛି? 220 ଭୋଲ୍ଟ। ଭୋଲ୍ଟ ତମର ଗୋଟେ ଏଇନା ପଢେଇବି ମୁଁ RMS ଭ୍ୟାଲୁ ଆଉ ଆସିଲା ଭୋଲ୍ଟ। ଆମର ଆକ୍ଚୁଆଲି ଆସୁନି 220 ଭୋଲ୍ଟ। ଆମର RMS ଭ୍ୟାଲୁଟା ହେଉଛି 220 ଭୋଲ୍ଟ। ବଟ୍ ଭର୍ଚୁଆଲ ଭ୍ୟାଲୁଟା 320 180। ପ୍ରୋବ୍ଲେମଟା କରେ ଏଇ ରେଞ୍ଜରେ। ଆଉ ମାନେ ମଧ୍ୟ କୋଶ୍ଚିନ୍ ପଡିବ। ଆଚ୍ଛା ତ ଆମର ଶୁଣିଛ ଆମ ଇଣ୍ଡିଆରେ ଯୋଉ ଫ୍ରିକ୍ୱେନ୍ସି କରେଣ୍ଟର ସେ ଫ୍ରିକ୍ୱେନ୍ସି ହଉଛି 50। 50 ହର୍ଜ। ହେଲେ ବାହାର ଦେଶରେ 60। ବାହାର ଦେଶରେ 60। 50 ହର୍ଜ ମାନେ କଣ ବୁଝୁଛ? ନା ମାନେ ଆମର ଗୋଟେ ସେକେଣ୍ଡରେ ଲାଇଟଟା ସିଏ ଯଦି 50 ଗୋଟେ ଥର ଜଳୁଛି ଉପର ତଳ ହଉଛି। ଉପର ତଳ ହଉଛି ଉପର ତଳ ହଉଛି ମାନେ କଣ ହଉଛି ନା 50 ଥର ଗୋଟେ ସେକେଣ୍ଡରେ 50 ଥର ଫରୱାର୍ଡ ଡିରେକ୍ସନ ଯାଉଛି ଆଉ ତାହେଲେ ସେ ବ୍ୟାକୱାର୍ଡ ଡିରେକ୍ସନ ଯାଉଛି। ମାନେ ଯଦି ବ୍ୟାକୱାର୍ଡ ଡିରେକ୍ସନରେ କଣ ହବ ନା ଲାଇଟଟା ବନ୍ଦ ହବ। ଯୋଉଠୁ ଏଇଟା ଗଲା ଏମିତି ଏଇଠୁ ଆସିଲା ମାନେ ଆଟ୍ ଦି ପଏଣ୍ଟ ଏଇ ଇନଷ୍ଟାଣ୍ଟରେ କରେଣ୍ଟଟା କେତେ ହବ? 0 ହବ। ବୁଝିପାରୁନ କଥାଟା? ଗୋଟେ ଆଜ୍ଞା ଗାଡିଟା ଯାଉଛି ଏଇଠୁ ସେ ବ୍ରେକ୍ କରିକି ରିଟର୍ନ ଆସିବ ନା, ଏଇ ପଏଣ୍ଟରେ କଣ ହବ ଗାଡିର ଭେଲୋସିଟିଟା? ତା ସ୍ପିଡଟା ଯୋଉ 0। 0 ହବ। ଏଇ ପଏଣ୍ଟରେ କରେଣ୍ଟଟା କଣ ହଉଛି ନା 0 ହଉଛି ଏକ୍ସଟେଣ୍ଡ ପଏଣ୍ଟରେ। ଯଦି କରେଣ୍ଟ 0 ତାହେଲେ ବଲ୍ ଆମର ଜଳିବନି। ପୁଣି ଗଲା ପୁଣି ଏଠୁ ଆସିଲା ତ ଏଇ ପଏଣ୍ଟରେ କଣ ହବ? କରେଣ୍ଟଟା ପୁଣି ଅଗେନ୍ 0 ହେଇଗଲା। କରେଣ୍ଟଟା 0 ହେଇଗଲା ମାନେ ବଲ୍ ପୁଣି ଆଉ ଜଳିବନି। ତ ଏଇଭଳିଆ ଗୋଟେ ସେକେଣ୍ଡରେ କଣ ହଉଛି ନା 50 ହର୍ଜର ଫ୍ରିକ୍ୱେନ୍ସି ମିଳୁଛି ବଲଟା 50 ଥର ଜଳୁଛି 50 ଥର ଲିଭୁଛି। ବୁଝିପାରୁଛ ଏ କଥା? ବୁଝିପାରୁନ? ଆଜ୍ଞା ଆଚ୍ଛା ଆମେ କହୁଥିଲେ AC ସୋର୍ସ। AC ସୋର୍ସର ଦିଟା ଭ୍ୟାଲୁ ଅଛି। RMS ଭ୍ୟାଲୁ ଗୋଟେ ଭର୍ଚୁଆଲ ଭ୍ୟାଲୁ। ୟା ଅର୍ଥ କଣ? ନା ଆମେ ୟା ଭିତରେ ଆମର କୋଉଟାକୁ ନବା? ଆମର ଏମିତି ଚାଲିଛି ନା ଯଦି ଆମର ଇଏ କରିବା ଗ୍ରାଫ୍ କରିବା ଏଇଟା ଯଦି 50 ହବ ଏଇଟା ହେଲା 100 ଏବଂ ଏଇଟା ହେଲା 200। ଆମର ଯୋଉ ଅଲ୍ଟରନେଟ୍ ହଉଛି ଏଇ ରେଞ୍ଜରେ ହଉଛି। 200 ବଢିଲା ପୁଣି କମିଲା ପୁଣି ବଢିଲା ପୁଣି କମିଲା। AC ସୋର୍ସ ନା ବଢୁଛି କମୁଛି ବୁଝିପାରୁନ ଏ କଥା? ଜାଣିହଉନି କଣ କହୁଛନ୍ତି ବଢୁଛି କମୁଛି। ଆମେ ଯୋଉ ନେଗେଟିଭରେ କହିଲେ କେମିତି କମୁଛି ସେଇଟା ମୁଁ ଜାଣିପାରୁନି। ନେଗେଟିଭ୍ 0 ହବନି ସାଇନୋସୋଡିଆଲିଟି ଏମିତିଟା ଆମର ଗ୍ରାଫଟା। ପ୍ରତି ସମୟ ସମୟରେ ମଧ୍ୟ କଣ ହଉଛି 0 ହଉଛି। ପୁଣି ନେଗେଟିଭରେ ବଢୁଛି ମାନେ କଣ ଏ ବ୍ୟାକୱାର୍ଡ ଡିରେକ୍ସନରେ ବଢୁଛି। ପୁଣି ଏଠିକି ଗଲା ପୁଣି ଏଠି କଣ ହଉଛି ନା ଫରୱାର୍ଡ ଡିରେକ୍ସନରେ ପୁଣି ବଢିଲା। ଏଠି ବଢିଲା ପୁଣି 0 ହେଲା ଏଇ ଏକ୍ସଟ୍ରିମ୍ ପୋଜିସନକୁ ଆସିଲା ପୁଣି ବ୍ୟାକୱାର୍ଡ ଗଲା। ନା ବୁଝିପାରୁନ ଏ କଥା? ଆଜ୍ଞା। ଏ କଥା ବୁଝିପାରୁଛ? 200ରେ ତାହେଲେ ପଛକୁ ଯିବୁ 100 କାଇଁ? ହଁ ତା ରେଞ୍ଜଟା କହୁଛି। ଏଇଠୁ ଯୋଉ ଟାଇମ ପିରିୟଡଟା କେତେ? ଆମର ଏଇଟା ଯଦି 0 ଏଇଟା ମନେକର 50 ତାହେଲେ ଏଇଟା ଆଉ 100 ଏଇଟା ଆଉ କେତେ 150। ଆମର ଏଇ ବ୍ୟବଧାନଟା କେତେ 50 ଅର୍ଥାତ 0ରୁ ଷ୍ଟାର୍ଟ ହେଲା। କରେଣ୍ଟଟା କଣ ହବ ଟାଇମ ରେସ୍ପେକ୍ଟରେ ବଢି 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 ଯିବ 50 ଯାଏଁ। ବୁଝିପାରୁଛ କଥା? ପୁଣି କଣ ଆସିବ ଆଜ୍ଞା କମିବ କମିଲା ବେଳକୁ କେତେ ହେଇଯିବ ନା 100 ହେଇଯିବ। 50 ହଁ ନାଇଁ ହଁ ବଢିଯିବ ଟୋଟାଲଟା ବଢିଯିବ 100। ଦେଢଶହ ଟାଇମ 150 ରେସ୍ପେକ୍ଟ ତାପରେ 200 ଟାଇମ ରେସ୍ପେକ୍ଟରେ ଭ୍ୟାଲୁଟା କଣ ହଉଛି ନା ବଢୁଛି କମୁଛି ନା ଜାଣିପାରୁନ? ଆମେ ଯଦି ଆଜ୍ଞା କହିବା ଆମେ କେତେ କରେଣ୍ଟ ସପ୍ଲାଏ କରୁଛୁ
ଆମେ କାହା କଥା କହିବା? ଆମେ ଏଇଟା ନବା ଆମେ ଭୋଲ୍ଟେଜ ଏଇଟା ନବା କୋଉଟା ନବା? ଏପଟେ କରେଣ୍ଟ ର ଭାଲ୍ୟୁ ନା କୋଉଟା ନବା? ସେଇଥିପାଇଁ ଆମର ଗୋଟେ ଆସିଲା RMS ଭାଲ୍ୟୁ ଆଉ ଗୋଟେ ଆସିଲା ଭର୍ଚୁଆଲ ଭାଲ୍ୟୁ। ଯଦି ଆମେ 220 ଭୋଲ୍ଟର ଏସି ସୋର୍ସ ଯୋଗଉଛେ ତାହେଲେ ତାର RMS ଭାଲ୍ୟୁ ହଉଛି 220 ଭୋଲ୍ଟ ବଟ୍ ଭର୍ଚୁଆଲ ଭାଲ୍ୟୁ 220 ଭୋଲ୍ଟ ନୁହଁ। RMS ଭାଲ୍ୟୁ ଆଉ ଆମେ ତାକୁ କହୁଛେ ଆଭରେଜ ଭାଲ୍ୟୁ। ତାର ଆଭରେଜ ଭାଲ୍ୟୁ ଟା ହଉଛି କଣ ନା 220 ଭୋଲ୍ଟ ବଟ୍ ସିଏ କଣ ହଉଛି ନା ସମୟ ସମୟରେ 300 ପର୍ଯ୍ୟନ୍ତ ଯାଉଛି। 280 ଯାଉଛି 290 ଯାଉଛି। ଆମର 180 ଯାଉଛି 190 ଯାଉଛି। ନା ବୁଝିପାରୁନ କଥା? ଆଜ୍ଞା। ବୁଝିପାରୁଛ ଏଇଟା ଡିଟେଲସରେ ପଢିଲେ ତମେ ଏ କଥା ବୁଝିପାରିବ। ଆଚ୍ଛା ମୁଁ କହୁଥିଲି ଏଇ ସମ୍ପର୍କ କଥା। ଏଠି କଣ ହଉଛି ନା ମାଇଣ୍ଡ ତିଆରି ହଉଛି ଯଦି କୁହ ଏ ଶଙ୍ଖଟା ଭଙ୍ଗା ଥିବ ଶଙ୍ଖଟା ଭଙ୍ଗା ଥିବ ତାହେଲେ ନେଗେଟିଭ କରେଣ୍ଟ ଟା ମଝିରେ ମଝିରେ ଏକ୍ସେସ ହବ ନା ନାଇଁ? ହବ। ଯଦି ଛୁଞ୍ଚିଟା ଲୁହା ଥିବ କରେଣ୍ଟ ଟା ତଳକୁ ପାସ୍ ହବ ନା ନାଇଁ? ଆଜ୍ଞା। ଆଚ୍ଛା ଇଏ ଗୋଟେ କଥା। ହେଲେ ସେଇଟା ହଉଛି ଯୋଉ ସପରେଟ୍ କରେଣ୍ଟ ନୁହେଁ ସେଇଟା ହଉଛି ଇଣ୍ଡ୍ୟୁସ୍ କରେଣ୍ଟ। ହଁ ଇଣ୍ଡ୍ୟୁସ୍ କରେଣ୍ଟ ମାନେ ଖୁଣ୍ଟିରେ ସପ୍ଲାଏଡ୍ ଯୋଉ ପାସ୍ ହବ ତ? କରେଣ୍ଟ ସର୍ଟ ସର୍କିଟ ତ ହେଇଗଲା ଆମର ଏଇଠି ଶଙ୍ଖଟା ଲାଗିଥିଲା ଶଙ୍ଖଟା ହିଁ ମ୍ୟାଗ୍ନେଟାଇସିଂ କଣ କରୁଥିଲା ରୋକୁଥିଲା ମ୍ୟାଗ୍ନେଟାଇସିଂ ରୋକି ଆମର ଏଠି କଣ କରୁଥିଲା ଯେହେତୁ ଶଙ୍ଖଟା ଭଙ୍ଗା ତେଣୁକରି କଣ ହେଲା ନା ଗୋଟେ କ୍ଲୋଜ ସରଫେସ ତିଆରି କଲା କ୍ଲୋଜ ସରଫେସରେ ଏଗୁଡା ତାର କୋଟିଂ ଅଛି। ତା ଦେଇ କଣ ନା କରେଣ୍ଟଟା ଫ୍ଲୋ ହବନି ଆଉ ଉପର ସରଫେସରେ କେବଳ ଖୁଣ୍ଟିର ଉପରେ କୋରିଆ କୋଟିଂ ନାହିଁ ନା ବୁଝିପାରୁନ ଆମେ କରିଥିଲେ ଏମିତି ଗୋଟେ ଚିତ୍ର ଆଜ୍ଞା କରିଥିଲେ ଆଜ୍ଞା ଏମିତି ଚିତ୍ର କରିଥିଲେ ଏଠି ଯଦି ଆମେ ମ୍ୟାଗ୍ନେଟିକ ଫୋର୍ସ ଚେଞ୍ଜ କରିବା ତାହେଲେ ଏଠି କେବଳ ଇଣ୍ଡ୍ୟୁସ୍ଡ EMF କ୍ରିଏଟ ହବ। ଇଣ୍ଡ୍ୟୁସ୍ଡ କରେଣ୍ଟ କେତେ ହବ ନା 0 ଏଇଟା ନଟ୍ ଇକ୍ୱାଲ ଟୁ 0 ହବ ଏବଂ ଏଇଟା 0 ହବ। ଏ କଥା ମନେ ପଡୁଛି ନା ନାଇଁ? ବଟ୍ ଏଠି EMF କ୍ରିଏଟ ହବ ତା ସହିତ ଇଣ୍ଡ୍ୟୁସ୍ଡ EMF ଇଣ୍ଡ୍ୟୁସ୍ଡ କରେଣ୍ଟ ବି କଣ ହବ କ୍ରିଏଟ ହବ। ମନେ ଗ୍ରେଡ୍ ପଡୁଛି ହବ କଥା ଆଜ୍ଞା ତାହେଲେ ଏଠି କଣ ନା ବର୍ତ୍ତମାନ କ୍ଲୋଜ ସର୍କିଟ କ୍ଲୋଜ ହେଇଗଲା ଯେହେତୁ ଶଙ୍ଖ ଭଙ୍ଗା ଯୋଗୁ ପୁଣି ୟା ଦେହରେ କଣ ଲାଗିଛି ଗୋଟେ କଣ୍ଡକ୍ଟରଟା ଲାଗିଛି। କଣ କଣ୍ଡକ୍ଟର ଟା ଲାଗିଛି କୋଉଟା? ଖୁଣ୍ଟି ବା ଲୁହା ଖୁଣ୍ଟି। ଓ ଆଜ୍ଞା ଆଜ୍ଞା। ତାହେଲେ ତଳକୁ କଣ ଆସିବ କରେଣ୍ଟ ଆସିବ ନା ନାଇଁ ଏ ସରଫେସକୁ ଆଜ୍ଞା ଜାଣିପାରୁଛ ଏ କଥା ନା ଜାଣିପାରୁନ? ଆଜ୍ଞା। ଆଚ୍ଛା ଇଏ ହେଲା ଗୋଟେ ଆଉ ଗୋଟେ କଥା ଡିଷ୍ଟିଲ ୱାଟରରେ ଡିଷ୍ଟିଲ ୱାଟରଟା ଗୋଟେ କଣ୍ଡକ୍ଟିଂ ନା ନନ୍ କଣ୍ଡକ୍ଟିଂ? ନନ୍ କଣ୍ଡକ୍ଟିଂ। କାଇଁ କହୁଛ ନନ୍ କଣ୍ଡକ୍ଟିଂ ବୋଲି? କାହିଁକି ନା କୌଣସି ଇମ୍ପ୍ୟୁରିଟି ନାହିଁ। ଆମର ଆଇରନ୍ ନାହିଁ କପର ନାହିଁ ତା ଦେହରେ କିଛି କଣ ବି ନାହିଁ ମିନେରାଲ୍ସ ଗୁଡାକ ନାହିଁ। ତ ତେଣୁକରି ଆଜ୍ଞା ଯୋଉ ଆମର H+ OH- ଆସିବ ଏବଂ ଏଇ ଯୋଉ ଆୟନ ଗୁଡାକ ଯିବ ଏଇ ଆୟନ ଗୁଡାକ ଯୋଉ ମନେ ପଡୁଛି ଇଲେକ୍ଟ୍ରୋ ପଢା ହେଇଥିଲା ଏମିତି ଜାଣିଥିଲେ ସେଦିନ କହୁଥିଲି ଯଦି ଆମେ ଏଠି କଣ ନବା ନା ଡିଷ୍ଟିଲ ୱାଟର ନବା H2O ନବା ତାହେଲେ କଣ ହବ ନା H+ ହବ OH- ହବ ଏବଂ ଏ OH- ର ଏପଟେ ଯୋଉ H+ ଇଏ ଆଉ ଦେଖି କରେଣ୍ଟ ଟା କଣ କରିବ କହିଲୁ ନା ପ୍ରଡ୍ୟୁସ ହବନି କରେଣ୍ଟ ଟା ଜମ୍ପ ପ୍ରଡ୍ୟୁସ ହବନି ଏଠି ତମେ NaCl ନେଇଯା ତାହେଲେ Na+Cl- Na+ ର ପଜିଟିଭନେସ ଟା ଅଧିକ ନା H+ ର ପଜିଟିଭନେସ ଟା ଅଧିକ? Na+ ର। ଯଦି Na+ ର ଅଧିକ ହେଲା ତାହେଲେ ଏପଟେ ଯୋଉ ପଜିଟିଭ ହବ ତାହେଲେ ଏଇଟା ବହୁତ ଗାଢା ପଜିଟିଭ ହବ ଏପଟେ ଯୋଉ ନେଗେଟିଭ ଆଜ୍ଞା ହବ Cl- ର ଅଧିକ ନା OH- ର ଅଧିକ? Cl- ର। Cl- ର ତାହେଲେ ଏପଟଟା ବି କଣ ହବ ନା ଗାଢ ନେଗେଟିଭ ହବ ଗାଢ ନେଗେଟିଭ ହବ ଏଇଟା ଗାଢ ପଜିଟିଭ ହବ। ଦ୍ୟାଟ୍ ମିନ୍ସ ଗୋଟେ ହାଇ ପୋଟେନସିଆଲ କ୍ରିଏଟ ହେଲା ଏବଂ ତା ଯୋଗୁ କଣ ହବ ନା କରେଣ୍ଟ ଟା ଫ୍ଲୋ ହବ। ଯଦି ପାଣିଟା କଣ ଅଛି ଗୋଳିଆ ଅଛି ପାଣିରେ ଇମ୍ପୁରିଟି ଗୁଡାକ ଅଛନ୍ତି ତାହେଲେ ତା ଦେହକୁ କରେଣ୍ଟ ଫ୍ଲୋ କରିବ। ଏଇ କଥା ଗୋଟେ କନକ୍ଲୁଜନ ବୁଝିଲ ନା ନାଇଁ? ଆଜ୍ଞା। ଆଚ୍ଛା। ଯୋଉ ଆଉ OH- ସେଇଥିରେ ବି ତ ଆୟନ କ୍ରିଏଟ ହଉଛି କାଇଁ କରେଣ୍ଟ ଟା ଫ୍ଲୋ ହଉନି? ସେ ପ୍ରୋଭାଇଡ କରିପାରିବନି କରେଣ୍ଟ ପୋଟେନସିଆଲ ଡିଫରେନ୍ସ ଟା ସେ ପ୍ରୋଭାଇଡ କରିପାରିବନି। ଜିରୋ ବୁଝିପାରୁଛ? ତ ହଉନି ପୋଟେନସିଆଲ ଡିଫରେନ୍ସ ନା? ହୁଁ। ଜିରୋ ତ ହଉନି କିଛି ତ ଗୋଟେ ହଉଛି।
କିଛି ଜିରୋ ହବ ହେଲେ ସେଟା ହଁ ଆମର କରେଣ୍ଟ କରିବନି। ଯୋଉଟା କହୁଛି 0.0000 ଆମ୍ପିୟର 1 ଆମ୍ପିୟର। ଏତିକି ଯେତିକି ପୋଟେନସିଆଲ କ୍ରିଏଟ କରିବ ଯଦି ଏତିକି କରେଣ୍ଟ ଫ୍ଲୋ କରିବ ତାହେଲେ ସେଇଟା ବି ନିୟରଲି ଇକ୍ୱାଲ ଟୁ ଜିରୋ ନା କଣ ହବ ସେ ଜିରୋ ହବନି। ପରିଷ୍କାର ଜିରୋ ନୁହଁ ଆମର ତ ଏମିତି ଦେଖିଲେ ବି ଏଆରେ ବି କରେଣ୍ଟ ଫ୍ଲୋ ହଉଛି ନା ନାଇଁ। ଗୋଟେ ଯଦି ଆମେ କଣ ଆଜ୍ଞା ନବା କାପାସିଟର ନବା ଏପଟେ ପଜିଟିଭ ପ୍ଲେଟ ଏପଟେ ନେଗେଟିଭ ପ୍ଲେଟ। ଆ ଭିତରେ ଦେଇ କରେଣ୍ଟ ଫ୍ଲୋ କରୁଛି ନା ନାଇଁ ଯୋଉଟା ଆମକୁ କରେଣ୍ଟ କହୁଛେ। ଡିସପ୍ଲେସମେଣ୍ଟ କରେଣ୍ଟ ପଢୁଛ? ନା। ଦି ପ୍ରକାର କରେଣ୍ଟ ଗୋଟେ ଆସିଲା ଡିସପ୍ଲେସମେଣ୍ଟ କରେଣ୍ଟ ଆଉ ଆସିଲା କନଭେନସନାଲ କରେଣ୍ଟ। ଏଟା କୋଉ ବିଷୟ? କାପାସିଟର। The current which passes କାପାସିଟି through ୟା the ପୂର୍ବଟା conductor ଯୋଉ କରେଣ୍ଟ ଟା ଗୋଟେ କଣ୍ଡକ୍ଟର ଦେଇକି ପାସ୍ କରୁଥିବ ତାକୁ ଆମେ କନଭେନସନାଲ କରେଣ୍ଟ। ଯୋଉ କରେଣ୍ଟ ଏୟାର ଦେଇକି ପାସ୍ କରୁଥିବ ତାକୁ ଆମେ କହିବା ଡିସପ୍ଲେସମେଣ୍ଟ କରେଣ୍ଟ ଅର୍ ତାକୁ ଆମେ କହିବା ନନ୍ କନଭେନସନାଲ କରେଣ୍ଟ ବୋଲି କହିବା। ଏବଂ it is notation ହଉଛି ଏହାର D। ଠିକ ଅଛି ତ ଏଠି ମଧ୍ୟ କଣ ହଉଛି ନା କରେଣ୍ଟ ପାସ୍ କରୁଛି ନା ନାହିଁ। ଏବଂ ଡିସପ୍ଲେସମେଣ୍ଟ କରେଣ୍ଟ ବା ନନ୍ କନଭେନସନାଲ କରେଣ୍ଟ ଡିରେକ୍ସନ କୁଆଡେ ନା ନେଗେଟିଭ ରୁ ପଜିଟିଭ। ବଟ୍ କନଭେନସନାଲ କରେଣ୍ଟ ର ଡିରେକ୍ସନ କୁଆଡେ ନା ପଜିଟିଭ ରୁ ନେଗେଟିଭ। ଏଥିପାଇଁ କାପାସିଟର କୁହାଯାଏ। କାପାସିଟର ତ ଖାଲି କାପାସିଟର ଯୋଉ କାପାସିଟାନ୍ସ ବାହାର କରିବାର ଫର୍ମୁଲା। ସିରିଜରେ ଏଇଟା 1/CP କି 1/C ଏକଥା ବୁଝିପାରିଲ ନା ବୁଝିପାରିଲନି? ଆଜ୍ଞା ସେଟା ଟିକେ ହେଲି ପଜିଟିଭ ରୁ ନେଗେଟିଭ କାହିଁକି ଫ୍ଲୋ କରୁଛି କନଭେନ୍ସନାଲ କଲେ ଡିସପ୍ଲେସମେଣ୍ଟ ପଏଣ୍ଟ କାଇଁ କରେଣ୍ଟ ନେଗେଟିଭ ଏଇଆ ତ? ଆଜ୍ଞା। ଡିସପ୍ଲେସମେଣ୍ଟ କରେଣ୍ଟ କାହିଁକି ନେଗେଟିଭ ରୁ ପଜିଟିଭ ହେଇଗଲା? ନା ନା କନଭେନ୍ସନାଲ କରେଣ୍ଟ କାହିଁ ପଜିଟିଭ ରୁ ନେଗେଟିଭ କନଭେନ୍ସନାଲ କରେଣ୍ଟ ପଜିଟିଭ ନେଗେଟିଭ ଟୁ ପଜିଟିଭ ଆଜ୍ଞା। ତ କଣ ପାଇଁ ଗଲା ଓଲଟା ଡିରେକ୍ସନ? ଆମ ଇଲେକ୍ଟ୍ରୋନ ଟା କୋଉପଟୁ ଫ୍ଲୋ ହବ ତମେ ମତେ କହିଲ ନେଗେଟିଭ ରୁ ପଜିଟିଭ ମାନେ ଏଇ ଯୋଉ ଡିସପ୍ଲେସମେଣ୍ଟ କରେଣ୍ଟ କଥା କହୁଛି। କ୍ୟାଥୋଡ ଆଉ ଆନୋଡ ଜାଣିଛ? ଆଜ୍ଞା। କ୍ୟାଥୋଡ ରେ କଣ ଡିପୋଜିଟ ହବ ନେଗେଟିଭ ନେଗେଟିଭ ଆନୋଡ ଚାର୍ଜ ରେ କଣ ଡିପୋଜିଟ ହବ ପଜିଟିଭ। ପଜିଟିଭ ଚାର୍ଜ ଯୋଉ ରଡ ଟା ପୁଳାଏ ନେଗେଟିଭ କି ଧାରଣ କରୁଥିବ ତାକୁ ଆମେ କହୁଛେ କ୍ୟାଥୋଡ। ଏବଂ ଯୋଉ ରଡ ଟା ପୁଳାଏ ପଜିଟିଭ କୁ ଧାରଣ କରୁଥିବ ତାକୁ ଆମେ କହୁଛେ କଣ ନା ଆନୋଡ। ଆମେ ଜାଣିଛେ ଆର ହାୟର ପୋଟେନସିଆଲ ହଉଛି କମ ୟାର ହାୟର ପୋଟେନସିଆଲ ହଉଛି ଅଧିକ। ଏ କଥା ଜାଣିଛ ନା ନାଇଁ? ଆଜ୍ଞା। ଯଦି ଆର ହାୟର ପୋଟେନସିଆଲ କମ କରୁଛନ୍ତି ତାହେଲେ ମତେ କୁହ କାହିଁକି ଆର ହାୟର ପୋଟେନସିଆଲ କମ କରୁଛନ୍ତି? ନେଗେଟିଭ ଚାର୍ଜ ବୋଲି। ଲୋୟର ପୋଟେନସିଆଲ ବୋଲି କହୁଛନ୍ତି ୟାର ହାୟର ପୋଟେନସିଆଲ ନାଇଁ। ଆମେ କହୁଛନ୍ତି ୟାର ପୋଟେନସିଆଲ କମ ୟାର ହେଲା ପୋଟେନସିଆଲ ଅଧିକ। ୟାର ପୋଟେନସିଆଲ କାଇଁ କମ? ନେଗେଟିଭ ଚାର୍ଜ ଅଛି ବୋଲି। ନେଗେଟିଭ ଚାର୍ଜ ଦେଲେ ପୋଟେନସିଆଲ କାଇଁ କମ ହବ? ଇଲେକ୍ଟ୍ରୋନ ଟା ସବୁବେଳେ ନେଗେଟିଭ ରୁ ପଜିଟିଭ କୁ ଫ୍ଲୋ କରିବ। ନା ମୁଁ ଇଲେକ୍ଟ୍ରୋନ ଫ୍ଲୋ କଥା ପଚାରିନି ମୁଁ କହୁଛି ଯୋଉ ରଡ ଟା ଇଲେକ୍ଟ୍ରୋନ କଣ୍ଟେନ କରୁଥିବ ତାକୁ ଆମେ ଲୋଅର ପୋଟେନସିଆଲ ବୋଲି କାଇଁ କହୁଛନ୍ତି? because of we know the expression of the potential that is represented by V is called K Q by R. ଏ କଥା ଆମେ ଜାଣିଛେ ଏବଂ ଯଦି ଏଇଟା ହଉଛି କଣ ଗୋଟେ ସ୍କାଲାର କ୍ୱାଣ୍ଟିଟି ଯଦି ଆମେ କୁଲମ୍ବସ୍ ଲ ଆଉ ପୋଟେନସିଆଲ ଭିତରେ ଡିଫରେନ୍ସ ଦେଖିବା F is equal to କଣ ନା K Q1 Q2 by R square। ଆର୍ ସ୍କୋୟାର। ଏଠି ଗୋଟେ ପଜିଟିଭ ଚାର୍ଜ ଅଛି ଗୋଟେ ନେଗେଟିଭ ଚାର୍ଜ ଅଛି ତାହେଲେ ଏକ୍ସପ୍ରେସନ କଣ ଆସିବ? ଗୋଟେ ପୋଟେନସିଆଲ ଯଦି ବାହାର କରିବା କାହା ଯୋଗୁ ଗୋଟେ ପଜିଟିଭ ଚାର୍ଜ ଯୋଗୁ ତାହେଲେ ତା ଏକ୍ସପ୍ରେସନ କଣ ଆସିବ K Q by R। ଯଦି ପୋଟେନସିଆଲ ବାହାର କରିବା ନେଗେଟିଭ ଚାର୍ଜ ଯୋଗୁ ତାହେଲେ ତାର ଏକ୍ସପ୍ରେସନ K minus Q by R। ସେଟା ଏଥିରୁ ମାଇନସ ରେ ଜାଣିଛ ଆସିବ। ଯଦି ମାଇନସ ହେଲା ଆସିଲା ତାର ପୋଟେନସିଆଲ ଟା କଣ ଆସିଲା? ନେଗେଟିଭ। ନେଗେଟିଭ ମାନେ କଣ? କମ ଲୋୟର ତାହେଲେ ପୋଟେନସିଆଲ।
ଯୋଉ ରଡ ପାଖରେ ଇଲେକ୍ଟ୍ରୋନ ଗୁଡାକ ଅଛନ୍ତି ତାଙ୍କର ପୋଟେନସିଆଲ ଟା ଅଧିକ ହବ ନା କମ ହବ? କମ ହବ। ଆଉ ଯୋଉଠି ପଜିଟିଭ ଅଛନ୍ତି? ସେଟା ଅଧିକ ହବ। ଯେହେତୁ ଆ ପାଖରେ ଇଲେକ୍ଟ୍ରୋନ ଅଛି ତାହେଲେ ଇଏ କଣ କରିବ ଇଲେକ୍ଟ୍ରୋନ ଦବ କୋଉପଟକୁ ଦବ ନା ପଜିଟିଭ କୁ ଦବ ଏଥ ଜାଣିପାରୁଛ। ଆଜ୍ଞା। ଏବଂ ଯୋଉ ପଟ ଡିରେକ୍ସନ କଣ ହଉଛି ନା ଇଲେକ୍ଟ୍ରୋନ ଟା ଫ୍ଲୋ କରୁଛି ତା ଅପୋଜିଟ ଡିରେକ୍ସନ ରେ କଣ ହଉଛି ନା କରେଣ୍ଟ ଟା ଫ୍ଲୋ କରୁଛି ଏ କଥାଟା ବି ଜାଣିଛ। ଆଜ୍ଞା। ତାହେଲେ ଏଇଟା ଯଦି ପଜିଟିଭ ପ୍ଲେଟ ଏଇଟା ଯଦି ନେଗେଟିଭ ପ୍ଲେଟ ହେଲା ତାହେଲେ ପଜିଟିଭ ରୁ କରେଣ୍ଟ ଟା ଯିବ ନେଗେଟିଭ ବି ଜାଣିପାରୁଛ। ଆଜ୍ଞା। ତାପରେ ଆସିଲେ ଡିସପ୍ଲେସମେଣ୍ଟ କରେଣ୍ଟ ଟା କାହିଁକି ନେଗେଟିଭ ରୁ ପଜିଟିଭ ହେଉଛି। ଦେଖ ୟା ଭିତରେ କଣ ଅଛି ନା ଏୟାର ଅଛି କଣ ଅଛି? ଏୟାର ଠିକ ଅଛି। ଆମେ ତାକୁ ଆମେ କୋଉଥିରେ ଇନସର୍ଟ କରିପାରିବା ଡାଇଲେକ୍ଟ୍ରିକ ରେ। ୟା ଭିତରେ ଆମେ ଏୟାର ରଖିବା କିମ୍ବା ୟା ଭିତରେ କଣ କରିବା ନା ଡାଇଲେକ୍ଟ୍ରିକ ଇନସର୍ଟ କରିପାରିବା। ଯଦି ଆମ ମନେକର ଆମେ ଏୟାର ରଖୁଛନ୍ତି ଏୟାର ରଖିଲେ କଣ ହବ ନା ଭିତରେ କରେଣ୍ଟ ଟା ନେଗେଟିଭ ରୁ ପଜିଟିଭ ଯିବ କଣ ପାଇଁ ନା ଏଇ ଗୋଟେ ସର୍କିଟ କ୍ଲୋଜ କରିବ ନା ନାଇଁ। ଏଇଟା ଆଜ୍ଞା ଷ୍ଟାର୍ଟ ହେଲା ପରେ ଏ କଣ ସର୍କିଟ କ୍ଲୋଜ କରିବ। କରେଣ୍ଟ ଆମେ କଣ କରୁଛନ୍ତି ନା ଡିରେକ୍ସନାଲ ଫ୍ଲୋ ଅଫ ଇଲେକ୍ଟ୍ରୋନ ଇଜ ନୋନ ଆଜ ଏ କରେଣ୍ଟ। ନାଇଁ ଆମେ କହିପାରିବା ୱାଟର କରେଣ୍ଟ କଥା କହିପାରିବା ହ୍ୱାଟ ଡୁ ୟୁ ମିନ ବାଇ ୱାଟର କରେଣ୍ଟ? ଆଉ ଡିରେକ୍ସନାଲ ଫ୍ଲୋ ଅଫ ୱାଟର ଇଜ ନୋନ ଆଜ ୱାଟର କରେଣ୍ଟ। ଆମେ କାହା ବିଷୟରେ ପଢୁଛେ ନା ଇଲେକ୍ଟ୍ରିକ କରେଣ୍ଟ ଇଲେକ୍ଟ୍ରିକ କରେଣ୍ଟ କହିଲେ ଆମେ କଣ ବୁଝିବା ଦ ଡିରେକ୍ସନାଲ ଫ୍ଲୋ ଅଫ ଇଲେକ୍ଟ୍ରୋନ ଇଜ ନୋନ ଆଜ ଇଲେକ୍ଟ୍ରିକ କରେଣ୍ଟ ଆଉ କିଛି ନୁହଁ। ଯଦି ଏଇପଟ ଡିରେକ୍ସନ ରେ ଇଲେକ୍ଟ୍ରୋନ ଟା ବୁଲୁଛି ତାହେଲେ ଏଠି କଣ ହବ ନା ଇଲେକ୍ଟ୍ରୋନ ଟା ଜମା ହବ। ଏଠି ଗ୍ରାଜୁଆଲି ଇଲେକ୍ଟ୍ରୋନ ଟା ଜମା ହେଲା ଏଠି ଗ୍ରାଜୁଆଲି କଣ ହେଲା ପ୍ରୋଟନ ଟା ଜମା ହବ ଆକ୍ଚୁଆଲି ପ୍ରୋଟନ ଯିବନି ବଟ କନସେପ୍ଟ ହଲେ କଣ ନା ପ୍ରୋଟନ ଟା କମିବ। ବୁଝିପାରୁଛ ଏ କଥା? କମିବ କେମିତି? ଗୋଟେ ଗୋଟେ ଇଲେକ୍ଟ୍ରୋନ ଏପଟକୁ ଆସୁଛନ୍ତି ତାହେଲେ ପ୍ରୋଟନ ଟା କଣ ହବ? ଏ ସରି ଇଲେକ୍ଟ୍ରୋନ ଟା କଣ ହବ କମିବନି? ଇଲେକ୍ଟ୍ରୋନ ଟା କମିବ ପ୍ରୋଟନ ତ ତାର କନଷ୍ଟାଣ୍ଟ ରହିବ। ହଁ ପ୍ରୋଟନ ଟା ବଢିବ ଯେମିତି ଆମେ କହୁଥିଲେ କଣ ହୋଲ କଥା। ତାର ତ ସେମିତି ଡିସପ୍ଲେସମେଣ୍ଟ କରେଣ୍ଟ କିଛି ସମୟ ପାଇଁ ହବ ତାପରେ ବନ୍ଦ ହେଇଯିବ। ହଁ କିଛି ସମୟ ପାଇଁ ହବ ତାର ଯେତିକି କାପାସିଟି କାପାସିଟର ବା ଆମେ କଣ କହୁଛେ କାପାସିଟି ଟୁ ଷ୍ଟୋର ଦି ଚାର୍ଜେସ୍। ଯଦି ଭି ପୋଟେନସିଆଲ କାପାସିଟି ହବ ସି ତାହେଲେ ଏକକ ପୋଟେନସିଆଲ ଯେତିକି କାପାସିଟି ହବ ଦ୍ୟାଟ ଇଜ ନୋନ ଆଜ କାପାସିଟାନ୍ସ ସି ବାଇ କ୍ୟୁ। ସି ବାଇ ଭି ସରି। ଯଦି ଭି ପୋଟେନସିଆଲ ଚାର୍ଜ ଷ୍ଟୋର ହଉଛି କ୍ୟୁ ତାହେଲେ ଏକକ ପୋଟେନସିଆଲ ଯେତିକି ଚାର୍ଜ ଷ୍ଟୋର ହବ ତାକୁ ଆମେ କଣ କହୁଛନ୍ତି? କ୍ୟୁ ବାଇ ଭି। କାପାସିଟର ବୋଲି କହୁଛନ୍ତି। ଏଇଆ ନା ଫର୍ମୁଲା? ଆଜ୍ଞା। ତ ଏଇ କଥାଟା ହଉଛି ସେଇଆ କାପାସିଟର ଅର୍ଥ କଣ ନା ଯେତିକି ପୋଟେନସିଆଲରେ ଏକକ ପୋଟେନସିଆଲରେ ଯେତିକି ଚାର୍ଜ ଷ୍ଟୋର କରିବ ତାକୁ ଆମେ କହୁଛନ୍ତି କାପାସିଟର। କାପାସିଟି ସି ତ ଏଠି କଣ ହଉଛି ନା ଇଲେକ୍ଟ୍ରୋନ ଗୁଡା ଆସି ଜମା ହେଲେ ଏବଂ ଏଠି ଇଲେକ୍ଟ୍ରୋନ କଣ ହଉଛନ୍ତି କମୁଛନ୍ତି। ଏବଂ ଇଏ କଣ କରିବ ନା କିଛି ସମୟ ପାଇଁ ସର୍କିଟ ଟାକୁ କ୍ଲୋଜ କରିବା ପାଇଁ ଏଥିରୁ ସେପଟକୁ ଯିବ କୋଉଟା? ଇଲେକ୍ଟ୍ରୋନ ଟା ଡିସପ୍ଲେସମେଣ୍ଟ ଇଲେକ୍ଟ୍ରୋନ ନୁହଁ କରେଣ୍ଟ ଟା ଯିବ। ଏଇ ଡିସପ୍ଲେସମେଣ୍ଟ କରେଣ୍ଟ ର ତମର ଅଛି ଡିଟେଲସ କୋଉଥିରେ ପ୍ଲସ ଥ୍ରୀ ରେ ଅଛି ଏଟାକୁ ଆମେ ଗୌସ ଲରେ କାଲକୁଲେଟ କରିବା। କେମିତି ନା ଆମେ ପଢିଛେ ଗୌସ ଲର ଥିଅରମ କଣ? ଆଜ୍ଞା। ଡିସପ୍ଲେସମେଣ୍ଟ ଭେକ୍ଟର ଆସିବ ଡି ଭେକ୍ଟର ଦେନ୍ ଆସିବ ଡିସପ୍ଲେସମେଣ୍ଟ କରେଣ୍ଟ। ଆମ ଗୌସ ଲର ଇଏ କଣ? କ୍ୟୁ ଇନ ବାଇ ଏପସାଇଲନ ନଟ୍। ଇକ୍ୱାଲ ଟୁ ଇଣ୍ଟିଗ୍ରେସନ ଅଫ ଇ ଇଣ୍ଟୁ ଡି ଏ। କ୍ୟୁ ହୁଁ ଇନ ବାଇ ଏପସାଇଲନ ଆଜ୍ଞା ଯଦି ଇଣ୍ଟିଗ୍ରେସନ ଚିହ୍ନଟା ଅଛି ସେପଟେ। ଯଦି ଭି ଭଲ୍ୟୁମ ରେ ଚାର୍ଜ ରହୁଛି କେତେ? କ୍ୟୁ ରହୁଛି। ହେଲେ ଏକକ ଭଲ୍ୟୁମ ରେ ରହିବ କେତେ? କ୍ୟୁ ବାଇ ଭି। ଆକୁ ଆମେ କଣ କହୁଛନ୍ତି? ପାଏ। ରୋ ତାହେଲେ କ୍ୟୁ କେତେ ହେଇଗଲା? ରୋ ଇଣ୍ଟୁ ଭି। ଏଇ ଏପସାଇଲନ ଟା ଯଦି ଏପଟେ ଆଣିକି ଗୁଣିଦବା କଣ ଅସୁବିଧା ଅଛି କି? ନା। ଏପସାଇଲନ ନଟ୍ ଟା କନଷ୍ଟାଣ୍ଟ ତା ଇଣ୍ଟିଗ୍ରେସନ ହବନି।
ये काम क्वेश्चन डिस्प्लेसमेंट मीन टू एप्सिलॉन नॉट की डिस्प्लेसमेंट डिस्प्लेसमेंट वेक्टर more details से काम करिए प्लस टू डिस्प्लेसमेंट का फिजिकल सिग्निफिकेंस कौन है इसमें सुबह को क्लास से more details अच्छा बुझिपारछ ଆମେ ଆଉ ଗୋଟେ କଥା କହୁଥିଲେ କଣ କାରରେ ଆମ ଯାଇଛି ଇଲେଭେନ୍ କେବି ଗୋଟେ ପଜିଟିଭ ଆଉ ଗୋଟେ କଣ ନେଗେଟିଭ ଆଉ ଗୋଟେ ଆରାମ ସେ କରୁଛନ୍ତି ନ୍ୟୁଟ୍ରାଲ ବୋଲି କହୁଛନ୍ତି ଆଖେର କିଛି ଚାର୍ଜ ନାହିଁ ବଟ୍ ଆମର ଇଲେଭେନ୍ କେବି ଗୋଟେ ପଜିଟିଭ ଯାଉଛି ଆଉ ଗୋଟେ କଣ ଅଛି ନା ନେଗେଟିଭ ଯାଉଛି हेलो ହଁ ଠିକ ଅଛି ଆଉ ଆମର ଟିକେ ଯୋଉ କହିଦେବେ ଇଲେଭେନ୍ କେବି ଆଉ ଅଛି ଟିକେ କହି ଆମର ଯୋଉ ଖୁଣ୍ଟିରେ ଯୋଉ ତାର ଯାଉଛି ଗୋଟେ ପଜିଟିଭ ୱାୟାର ଯାଉଛି ଆଉ ଗୋଟେ ନେଗେଟିଭ ୱାୟାର ଯାଉଛି ଆଉ ଗୋଟେ ଆର୍ଥିଂ ୱାୟାର ଯାଉଛି ଯାହାର କି ଚାର୍ଜ ନାହିଁ ନ୍ୟୁଟ୍ରାଲ ଏଇଥର ଜାଣିଛ ନା ଜାଣିନ ଆଜ୍ଞା ଯଦି ଗୋଟେ ଚଢେଇଟା ଆସିକି ଏଇ ତାର ଉପରେ ବସିଲା ତାହେଲେ ସେ ମରୁଛି କି ନା ସାଧାରଣତଃ ଦେଖିଛ ବି ତାର ଉପରେ ଚଢେଇ ବସିବା ଗୋଟେ ଚଢେଇଟା ମରୁଛି ଆଜ୍ଞା କି ନା ମରୁଛି ନା ଚଢେଇଟା ଆସିକି ଏଇ ତାର ଉପରେ ବସିଲା ଚଢେଇଟା ମରୁଛି କି ନା ଚଢେଇ ତ ଦେଖୁନି କୋଉଟା ପଜିଟିଭ ତାର କୋଉଟା ନେଗେଟିଭ ତାର ତା ଇଚ୍ଛା ଅନୁସାରେ ସେ ଆସିକି ବସୁଛି ଚଢେଇଟା ଆସିକି ଆଜ୍ଞା ଆର୍ଥିଂ ରେ ବସିଲା ତାହେଲେ ସେ ଜମା ମରିବନି କାହିଁକି ନା ଆର୍ଥିଂ ରେ ଚାର୍ଜ ନାହିଁ ଠିକ ଅଛି ତମେ ଆଜ୍ଞା ସମୟ ସମୟରେ ମଧ୍ୟ ଦେଖିଥବ ଖୁଣ୍ଟିରେ ଚଢେଇ ମଧ୍ୟ ମରିକି ପଡନ୍ତି କାରଣ ଯେତେବେଳେ ଯୋଉ ତାଙ୍କ ବଡି ଟା ପଜିଟିଭ ରୁ ନେଗେଟିଭ କନେକ୍ଟ ହେଇଯାଇଥିବ କଣ ହେଇଛି ଯେତେବେଳେ ତାଙ୍କ ବଡି ଟା କନେକ୍ଟ ହେଇଯାଏ ଆଉ ଗୋଟେ ତାର ସହିତ ମାନେ ସେମାନେ ପଜିଟିଭ ରେ ବସିଥିବେ ନେଗେଟିଭ ରେ କନେକ୍ଟ ହେଇଯାଇଥିବେ କିମ୍ବା ନେଗେଟିଭ ରେ ବସିଥିବେ ପଜିଟିଭ ରେ କନେକ୍ଟ ହେଇଯାଇଥିବେ ତାଙ୍କ ବଡିରେ କରେଣ୍ଟ ପାସ୍ କରିଯିବ ଯଦି ଚଢେଇଟା ବୋଥରେ ବସିଲା ବହୁତ ପଜିଟିଭ ଆଣ୍ଡ ନେଗେଟିଭ ତାହେଲେ କଣ ହବ ନା କରେଣ୍ଟ ଟା ପାସ୍ କରିବ କରିବ କାରଣ ଇଲେକ୍ଟ୍ରିକ କରେଣ୍ଟ ସବୁବେଳେ ନେଗେଟିଭ ଯଦି ଚଢେଇଟା ସିମିଲାର ଏଠି ସିମ୍ପଲ ରେ ବସିଛି ତାହେଲେ କରେଣ୍ଟ ଟା ପାସ୍ କରିବ କି ନା ଇକୁପୋଟେନସିଆଲ ହବ ଆମେ ଜାଣିଛେ ଇକୁପୋଟେନସିଆଲ ସର୍ଫେସ ରେ ଗୋଟେ ଚାର୍ଜ ଟା ଫ୍ଲୋ କରିବ ୱିଦାଉଟ୍ କଣ ୱାଟଡାଉନ ନାଇଁ there is no ଆଜ୍ଞା ୱାଟଡାଉନ ଏଇଟା କଣ ହବ ନା ମନେ ଅଛି ଯଦି ୱାଟଡାଉନ ଯୋଉଠି ଫୋର୍ସ ଟା ଜିରୋ ତାହେଲେ ସେ ପାଥ ଉପରେ ଡିପେଣ୍ଡ କରିବନି ତା ଇଚ୍ଛା ଅନୁସାରେ ଫ୍ଲୋ କରିବ ଯଦି ଇଲେକ୍ଟ୍ରୋନ ଟା ତା ଇଚ୍ଛା ଅନୁସାରେ ଫ୍ଲୋ କରୁଛି ତାହେଲେ ଆମେ କହିଲୁ the definition of a current I the directional flow of a current is known as current ନାଇଁ sorry the directional flow of electron is known as current ଯଦି ଇଲେକ୍ଟ୍ରୋନ ଟା ମନ ଇଚ୍ଛା ଫ୍ଲୋ କରିବ ତାହେଲେ ତା ଯୋଗୁ ଯୋଉ କରେଣ୍ଟ ଟା ପ୍ରଡ୍ୟୁସ ହବ କରେଣ୍ଟ ଟା ପ୍ରଡ୍ୟୁସ ହିଁ ହବନି ଏଠି ଇଲେକ୍ଟ୍ରୋନ ଟା କଣ କରିବ ନା ତା ଭିତର ଦେଇ ମନ ଇଚ୍ଛା ଫ୍ଲୋ କରିବ ଯେହେତୁ ଚଢେଇର ସର୍ଫେସ ଟା ଇକୁଇପୋଟେନସିଆଲ ସର୍ଫେସ ହେଇଯିବ ଗୋଟେ ଯେତେବେଳେ ଚଢେଇଟା ଦିଟା ତାର ଉପରେ ବସୁଛି ତାହେଲେ ତାର ଲେଫ୍ଟ ଗୋଡଟା ହେଇଯିବ କଣ ନା ପଜିଟିଭ ପୋଲ ଏବଂ ରାଇଟ ଗୋଡଟା ହେଇଯିବ କଣ ନା ନେଗେଟିଭ ପୋଲ ଯଦି ସେ ପଜିଟିଭ ତାର ଉପରେ ଲେଫ୍ଟ ଟାକୁ ରଖିବ ଆଉ ନେଗେଟିଭ ତାର ଉପରେ ରାଇଟ ଗୋଡଟାକୁ ରଖିଥବ ତାହେଲେ ଏଠି ଆମର ପୋଟେନସିଆଲ ଆଜ୍ଞା ଡିଫରେନ୍ସ କ୍ରିଏଟ ହେଲା ପୋଟେନସିଆଲ ଡିଫରେନ୍ସ କ୍ରିଏଟ ହେଲା ପରେ ଆମର କଣ ହବ ନା କରେଣ୍ଟ ଫ୍ଲୋ କରିବ ଚଢେଇ ଦେଇ କଣ ହେଲା ନା କରେଣ୍ଟ ଫ୍ଲୋ ହେଲା ଯଦି ଚଢେଇ ଦେଇକି କରେଣ୍ଟ ଟା ଫ୍ଲୋ କରୁଛି ତାହେଲେ ଚଢେଇଟା ମରିଯିବ
ବୁଝିପାରୁଛ ଏ କଥା? ଆଜ୍ଞା। ଯୋଉ ରିସେଣ୍ଟଲି କହୁଥିଲି ଆମର କ୍ଲାସ ବନ୍ଦ ଥିଲା କଣ ପାଇଁ? ଯୋଉ ଏ ଆପଣଙ୍କର ଦାଦାଙ୍କର ଦାଦା କି ନା ଅଜା ହଁ ବଡବାପା। ସେ ମୋ ସାଙ୍ଗ ଯେ ତାର ଭାଇ। ଏ ସରି ଭାଇ କହୁଛି ତା ବାପା ମାନେ ଆମ ଘର ପାଖର। ଆମ ଗାଁର ଘର ପାଖର ଆଉ। ତାଙ୍କ ଘଟଣା ଟା କଣ ଅଛି ନା ରହସ୍ୟମୟ ଘଟଣା। ଖୁଣ୍ଟିଟା ଅଛି କୋଉଠି ନା ଇଲେଭେନ୍ କେଭିଟା ପାସ୍ କରୁଛି ଏପଟ ଡିରେକ୍ସନ। ଠିକ ଅଛି ଆଜ୍ଞା ଏଠି ଗୋଟେ ଖୁଣ୍ଟି। ଏଠି ଗୋଟେ ଖୁଣ୍ଟି। ଏଠି ଗୋଟେ ଖୁଣ୍ଟି ତାର ସେ ଯେତେ ବାଟ ପାସ୍ କରିଛି ସେ ଅନୁସାରେ ତା ଖୁଣ୍ଟି ଅଛି ଡିଷ୍ଟାନ୍ସ। ଠିକ ଅଛି ହୁଁ। ଆଜ୍ଞା ଏବଂ ଖୁଣ୍ଟି ଗୁଡା ସବୁ ଯାକ କୋଉଠି ନା ବିଲରେ ଅଛି। ଏବଂ ଇଏ ଯୋଉଠି ମରିକି ପଡିଛନ୍ତି। 200 ରୁ 250 ମିଟର ଡିଷ୍ଟାନ୍ସ। ଯୋଉଟା କି ଏତେ ବାଟ ଉଁ ଡିଷ୍ଟାନ୍ସ ଏତେ ବାଟ ଡିଷ୍ଟାନ୍ସ ପର୍ଯ୍ୟନ୍ତ କେମିତି କରେଣ୍ଟ ଟା ଟ୍ରାଭେଲ କରିବ? ସେଇ କଥା କହୁଛି। ଘଟଣା ଟା କଣ ହେଇଛି ଟିକେ ଶୁଣ ତାପରେ ତମେ ଫିଜିକ୍ସ ସେଠି ଆପ୍ଲାଏ କରିବ ଠିକ ଅଛି। ଆଜ୍ଞା ତମକୁ ନିଜେ କହିବ ଯେ କଣଟା ହେଇଛି ଡିଷ୍ଟାନ୍ସ କେତେ ଅଛି? 200 ରୁ 250 ମିଟର 200 ରୁ 250 ମିଟର ଟିକେ ଇମାଜିନ୍ କର ତମ ଘରଠାରୁ ତାହେଲେ କେତେ ବାଟ ମେନ ରୋଡ ହବ 250 ମିଟର। ଆଜ୍ଞା। ଠିକ ଅଛି। ତମ ଘର ଠାରୁ ମେନ ରୋଡ ଯେତିକି ବାଟରେ ଯଦି ଖୁଣ୍ଟିଟା ହବ ତମ ଘରଟା ଲୋକଟା ପଡିଛି କୋଉଠି ନା ମେନ ରୋଡ ଉପରେ ଏତିକି ବାଟ ଆଜ୍ଞା ଡିଷ୍ଟାନ୍ସ ରେ ଅଛି। ଲୋକର କଣ୍ଡିସନ କଣ ହେଇଛି ଲୋକର କଣ୍ଡିସନ ଅଛି ତାର ବଡିର ଯୋଉ ଚମଡା ସିଝି ଯାଇଛି। ମୁଁ କାଲି ଗଲେ ଦେଖେଇ ଦେବି ଫଟୋଟା ଯାଇନ ଦେଖିବ? ରାତିଟା କାଲି ଗଲେ ପଠେଇ ଦେଖିବ। ନାହାନ୍ତି ଦେଖିବ ଡରିବନି ତ? ନା ନା ସେ ଛୋଟ ପିଲାଟା ଆଉ। ଆଉ ଫଟୋ ବିଷୟରେ ଟିକେ କହିଦେଉଛି ତାକୁ ଟିକେ ଭଲ କି ଦେଖିବ ନିରୀକ୍ଷି ତାଙ୍କର କଣ ହେଇଛି? ଆଜ୍ଞା ନା ସିଝି ଯାଇଛି ଚମଡା ଗୁଡାକ ପେଟ ଉପର ସେଟା ସବୁ ସିଝି ଯାଇଛି। ତାପରେ ଠାଇ ସିଝିଛି ଗୋଡର କିଛି ଫାଳ ଲେଫ୍ଟ ଗୋଡର କିଛି ଫାଳ ରାଇଟ ଗୋଡର କିଛି ଫାଳ ବେକର କିଛିଟା ଠିକ ଅଛି ଏବଂ ସିଝିକି ଚମଡା ଗୁଡା କଣ ଅଛି ନା ସାଇଟ ରେ ସବୁ ଲାଗିଛି। ଏବଂ ଯେହେତୁ ଉଠା ବଆ କରିଛନ୍ତି ତା ହାତ ହେରିକା ଘଷିଯାଇଛନ୍ତି। ତେଣୁ ଚମଡା ଗୁଡା କୋଉଠି ପଡିଛି ତଳେ ପଡିଛି ତାକୁ ଟିକେ ତମେ ଏକ୍ଜାମିନ କରିବ। ବୁଝିପାରୁଛ? ଆଜ୍ଞା। ଏବଂ ତମେ ବଡି ଟାକୁ ଦେଖିକି କହିବ କଣ୍ଡିସନ ଟା କଣ ହେଇଛି। ମତେ ଲାଗୁଛି ବିଜୁଳି ପଡିଯାଇଛି। ହଁ ବିଜୁଳି ଆମେ ମୁଁ ଯୋଉଦିନ ଯାଇଥିଲି ତ ମତେ ଯୋଉ ଯାଇଥିଲ ଆଣିବାକୁ ଆଜ୍ଞା। ସେଦିନର ଘଟଣା ସେଦିନ କେତେ ଜୋରେ ଖରା ମାରୁଥିଲା। ସେ ତ ବର୍ଷା ଏପଟେ ସିନା ହେଇନି ସେପଟେ ନା ଏପଟେ ବର୍ଷା ହେଇନି ଏପଟେ ବି ସେମିତି ଆମର 10 କିଲୋମିଟର ଡିଷ୍ଟାନ୍ସରେ ଓହୋ। ଦେଖ ବଡିର କଣ୍ଡିସନ ଟା ଦେଖିଲ କି? ଆଜ୍ଞା। କଣ ମୋ ହେଇଛି ପାଖରେ ଚମଡ଼ା ସବୁ ସିଝି ଯାଇଛି? ଆଜ୍ଞା। ଲେଫ୍ଟ ରୋଡ ରାଇଟ ରୋଡ ସବୁ ଚମଡା ସବୁ କେମିତି ପଡିଛି ସବୁ ପୋଡିକି କଳା ଚମଡା ଗୁଡା ପଡିଛି। ମସଲା ସବୁ ପଡିନି? ଗୋଡରେ ବି ଛାଡି ଯାଇଛି ଛାତିରେ ବି ଛାଡି ଯାଇଛି। ହଁ ଦେଖିଲା ତ ପଡିବ ତ ସିଏ ଯାଇଛନ୍ତି
12টাରେ ଗଲେ ବିଲକୁ, 12টাରେ ଗଲେ 3টাରେ ଆସିଲେ ଗୋଟେ ବିଲକୁ, ପୁଣି 3টাରେ ଗଲେ, ତତେ 3টাରେ ଗଲେ ସନ୍ଧ୍ୟା ତାଙ୍କୁ ତାଙ୍କର ମରିବା ଟାଇମଟା କେତେ ନା 3ଟାରୁ 7ଟା ଭିତରେ, କାହିଁକିନା ଆମେ ଦେଖିଲୁ 7ଟାରେ, ସେ ଯାଇଛନ୍ତି 3ଟାରେ, ଠିକ ଅଛି। ବଟ 7ଟା ନୁହଁ କଣ ଆଜ୍ଞା ପାଇଁ ନା ସେ ଯେହେତୁ ସନ୍ଧ୍ୟା ହେଇଛି ତେଣୁକରି 6ଟା ପରେ ପଳେଇ ଆସିଥାନ୍ତେ ନାଇଁ, ତାହେଲେ 3ଟାରୁ 6ଟା ଭିତରେ ତାଙ୍କର ହଉଛି କଣ ଡେଥ ଟାଇମଟା। ତ ସେ ସମୟରେ ଯଦି 11 KB ରୁ 30 ସେକେଣ୍ଡ କଣ କରେ କରେଣ୍ଟଟା ସର୍ଟ ହବ ନାଇଁ, ଏବଂ ତା ସହିତ ଯାହା ଆଟାଚ ଥିବ ସେ ସବୁ ପୋଡି ପଡିବ, ବୁଝୁଛ ନା ନାଇଁ, ଯାହା ଆଜ୍ଞା ଆଟାଚ ସବୁ ପୋଡି ପଡିବ। 30 ସେକେଣ୍ଡ ବି ନୁହଁ 20 ସେକେଣ୍ଡରେ ସେ ସବୁ ପଳେଇବ, ବୁଝୁଛ ନା ନାଇଁ, ପୋଡିଦବ। ୟାଙ୍କର କଣ୍ଡିସନରୁ କଣ ଲାଗୁଛି ନା 2 ରୁ 3 ସେକେଣ୍ଡ ୟାଙ୍କର କରେଣ୍ଟ ମାଡ ହଉଛି, ହଁ କି ନା? ଆଜ୍ଞା। ଏବଂ ଲୋକ ମଧ୍ୟ ତାଙ୍କୁ ଯାଇକି ଆଣିଲେ 8ଟା ବେଳେ, ଯୋଉ ଲୋକ ଯାଇକି ତାକୁ ଆଣିଲେ ତାଙ୍କର କିଛି ହେଲାନି, ଏବଂ କରେଣ୍ଟ 2 ରୁ 3 ସେକେଣ୍ଡ ଆମେ କାଇଁ କହୁଛନ୍ତି ନା ଯଦି ସେ 30 ସେକେଣ୍ଡ କି ଘଣ୍ଟାଟେ ରହିଥାନ୍ତେ ସେ ପୁରା ପାଉଁଶ ହେଇଯାଇଥାନ୍ତେ, ତାର ପୁରା ସବୁଯାକ ଜଳି ଯାଇଥାନ୍ତେ ଏବଂ ଧାନ ବିଲର ଯୋଉ ଧାନ ଗୁଡାକ ବି ସବୁ ନଷ୍ଟ ହେଇଯାଇଥାନ୍ତା ଯଦି ସର୍ଟ ସର୍କିଟ ହେଇଥାନ୍ତା। ତ ସେ 2 ରୁ 3 ସେକେଣ୍ଡ କଣ ଅଛି ନା କରେଣ୍ଟ ଟା ତାଙ୍କୁ ମାରିଛି। ତ ଏଇ 2 ରୁ 3 ସେକେଣ୍ଡ କରେଣ୍ଟ ଟା କେମିତି ସର୍ଟ ହେଲା ମତେ କୁହ? ସେଇଠି ଯଦି କୌଣସି ଜେନେରେଟର ଯଦି ଥିବ ଏଇ ଯୋଉ ଜେନେରେଟର ଏମସିବି ହୁଁ ଏଇ ଯୋଉ ଜେନେରେଟର ଗୁଡା ଯଦି ସେଠି ଥିବ ଗୋଟେ ଆଖ ଜେନେରେଟର ପାଖରେ, ଆଜ୍ଞା। ଜେନେରେଟର ଜେନେରେଟର ମାନେ ଏଇ ଯୋଉଟା ଯୋଉଥିରେ ଯୋଉ ଶାମୁକା ଲାଗି ଶାମୁକା ଲାଗେ? ଜେନେରେଟର ଶାମୁକା କୁହନ୍ତି, କୋଉଥିରେ ଲାଗିବ? ଏଇଟା ହଉଛି ଆମର ଯୋଉଥିରେ କି ଯୋଉ ଶାମୁକା ଲାଗିଥାଏ ଯୋଉଟା ସେଟା କଣ କୁହନ୍ତି? ଶଙ୍ଖ? ସେ ଶଙ୍ଖ, ଆଜ୍ଞା ଶଙ୍ଖ ଟା ଯଦି ଲାଗି ହୁଁ ଶଙ୍ଖ ସେଟା କଣ କୁହନ୍ତି? ସେଇ କରୁଛି ତ ଶଙ୍ଖ ଭାଙ୍ଗି ଯାଇଥିବ ଯଦି ତାହେଲେ ମାଇନସ ନଥିବ ଏକ୍ସେସ୍ କରେଣ୍ଟ ଫ୍ଲୋ ଥିବ ତା ଯୋଉ ଆଜ୍ଞା ଖୁଣ୍ଟି ଦେଇକି କରେଣ୍ଟ ଟା ଯିବ ଏବଂ 200 ରୁ 250 ମିଟର ପର୍ଯ୍ୟନ୍ତ ମଧ୍ୟ ତାର ରେଞ୍ଜ କରେଣ୍ଟରେ ଯାଇପାରିବ ଏ କଥା କହୁଛ ତ? ଆଜ୍ଞା। ନା ଅଲଗା କଣ? ଆଜ୍ଞା। ଶଙ୍ଖ ଭାଙ୍ଗିବା ଟା ଗୋଟେ କଥା, ଶଙ୍ଖ ଭାଙ୍ଗିଆ ଟା ଯଦି ଗୋଟେ କଜ୍ ହୁଏ ତାହେଲେ ମ୍ୟାଗ୍ନେଟାଇଜେସନ କ୍ରିଏଟ ହବ ନାଇଁ ମ୍ୟାଗ୍ନେଟାଇଜେସନ ସମୟ ସମୟରେ କ୍ରିଏଟ ହବ ଆମେ ଜାଣିପାରୁଛନ୍ତି, କାହିଁକି ନା ଏଇ ଯୋଉ 11 କିଲୋ ଭୋଲ୍ଟ ଆଉଥରେ ଟିକେ କହିଲେ ନେଟ୍ ଟା ଆରଏମଏସ୍ କଟି ଯାଇଛି, ଆଉଥରେ ଟିକେ କହିଦିଅନ୍ତୁ। ଶଙ୍ଖ ଭାଙ୍ଗିବା ହଁ ଆମେ ପରଠାରୁ ନେଟ୍ ଟା କଟି ଯାଇଛି। ମ୍ୟାଗ୍ନେଟାଇଜେସନ କ୍ରିଏଟ ହବ, ମ୍ୟାଗ୍ନେଟାଇଜେସନ ସମୟ ସମୟରେ ହବ ଆମେ ଜାଣିପାରୁଛନ୍ତି କାହିଁକି ନା ଯେହେତୁ ଏଇଟା 11 KB ନେଇଛନ୍ତି ଏବଂ 11 KB ର ଏଇଟା ହଉଛି ଆରଏମଏସ୍ ଭ୍ୟାଲୁ। ଆରଏମଏସ୍ ଭ୍ୟାଲୁ ମାନେ କଣ ନା ତାର ଆକ୍ଚୁଆଲ ଭ୍ୟାଲୁ ଭର୍ଚୁଆଲ ଭ୍ୟାଲୁ ଯଦି କହିବା ତାହେଲେ ତା ରେଞ୍ଜ କେତେ ଥିବ 11 KB ମାନେ 11,000। 9,000 ରୁ 13,000 ମାନେ 12,000। 11,000 ଥିବ ନା ତା ରେଞ୍ଜ ଟା କେତେ ଥିବ ନା 10,000 ରୁ 12,000। 400 12,000। ତା ରେଞ୍ଜ ଟା ଏୟା ଥିବ ନାଇଁ କାର ଚେଞ୍ଜ ହବ କରେଣ୍ଟ ଯେତେ ଜୋରରେ ଚେଞ୍ଜ କରେଣ୍ଟ ହବ ସେତେ ମ୍ୟାଗ୍ନେଟାଇଜେସନ ଅଧିକ ହବ ଏବଂ ସେତେ କଣ ହବ ନା ଇଣ୍ଡ୍ୟୁସ୍ଡ କରେଣ୍ଟ ଫ୍ଲୋ ହବ। ଯେତିକି ଇଣ୍ଡ୍ୟୁସ୍ଡ କରେଣ୍ଟ ଫ୍ଲୋ ହେଲା ତାର ଭ୍ୟାଲୁ ଟା ମନେକର ହଉ କେତେ ଇଏ କେତେ ଭୋଲ୍ଟ ଅଛି ରେଞ୍ଜ ଟା କେତେ 1600 ଭୋଲ୍ଟ ଆଜ୍ଞା ନାଇଁ 1600 ଭୋଲ୍ଟ ଯୋଗୁ ଯୋଉ କରେଣ୍ଟ ଟା ପ୍ରଡ୍ୟୁସ ହବ ସେ କେତେ ଆମ୍ପିୟର ରହିଥିବ
ଏବଂ ଏଠି ଡିପେଣ୍ଡସ୍ ଅପନ୍ କାହା ଉପରେ ଡିପେଣ୍ଡ କରୁଛି ନାଇଁ ଖୁଣ୍ଟିର ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି ନାଇଁ ନା କାହାର ବୁଝିପାରୁନ ରେଜିଷ୍ଟର? ଖୁଣ୍ଟିର ଲୁହା ଖୁଣ୍ଟି ନା ହଁ ଆଜ୍ଞା ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି କାହାର ଏ କେତେ ଆମ୍ପିୟର କରେଣ୍ଟ ଫ୍ଲୋ ହେଇଥିବ ମାନେ ତମେ ଭାବୁଛ କେତେ ହେଇଥିବ ଆମେ ଜାଣିଛେ V is directly proportional to କଣ I V is equal to କଣ ନା IR I is equal to କଣ ନା V by R ଖୁଣ୍ଟିର ରେଜିଷ୍ଟାନ୍ସ ଟା ଯଦି ଗୋଟେ ଭୋଲ୍ଟରେ କୁହା ହଉଛି ତାହେଲେ I ର ଭ୍ୟାଲୁ ଟା କମିବ ନା ନାହିଁ କମିବ କମିବ ନିଶ୍ଚିନ୍ତ 1600 ଭୋଲ୍ଟ ରୁ କଣ ହେଇଥିବ କମ ହେଇଥିବ ହଁ କି ନା ଆଜ୍ଞା ରାଶି କେତେ ହଉ ନା କେତେ ହବ 800 ଆମ୍ପିୟର କରେଣ୍ଟ ଛାଡିବ କୋଉଟା ଇଣ୍ଡ୍ୟୁସ କରେଣ୍ଟ ଠିକ ଅଛି ଆଜ୍ଞା ପୁଣି 800 ଆମ୍ପିୟର କରେଣ୍ଟ କେତେ ବାଟ ଟ୍ରାଭେଲ କରିବ 200 ମିଟର ଏଠି କଣ୍ଡକ୍ଟର କିଏ ୱାଟର ମାଟି ୱାଟର ପାଣି ଦେଇ କଣ ଯଦି ୱାଟର ପାଣି ସେଇ ମାନେ ନଥାନ୍ତା ତାହେଲେ କିଛି ଯଦି ପାଣି ନଥାନ୍ତା ତାହେଲେ ସେ ଇଏ କରିନଥାନ୍ତା ଖଣ୍ଡ ମାନେ ଯାଇନଥାନ୍ତା କରେଣ୍ଟ ଯେହେତୁ ପାଣି ଅଛି ତେଣୁକରି ସେ କଣ୍ଡକ୍ଟ କରୁଛି ତମେ କୋଉ ଭଳିଆ ପାଣି ଅଛି ନା ଗୋଳିଆ ପାଣି ଅଛି ନାଇଁ ଆଜ୍ଞା ତାହେଲେ ଆମର କରେଣ୍ଟ ଟା 800 ଆମ୍ପିୟର କରେଣ୍ଟ ଟା ଗୋଳିଆ ପାଣି ଦେଇକି 250 ମିଟର ଯାଇପାରିବ କି 800 ଆମ୍ପିୟର ମାତ୍ର ମାନେ 800 ଯାଇ ତ ଆମ୍ପିୟର ପାରିବ କେମିତି ଯିବ ମାନେ ବାଟଟା ମାନେ ଭୋଲ୍ଟ ଅନୁସାରେ ଯାହାର ଯେତିକି ଅଧିକ ଭୋଲ୍ଟେଜ ସେ ସେତିକି ଅଧିକ ବାଟ ଯାଇପାରିବ ହଁ ଇଏ କେତେ ଆମ୍ପିୟର ଅଛି 800 ଆମ୍ପିୟର ବା 800 ଟା କମ ନା ଅଧିକ ଅଧିକ ଦେଖ ବହୁତ ଅଧିକ ନାଇଁ ଆମର 220 ଭୋଲ୍ଟ କୋଉଟା ଘରକୁ ଆସୁଛି ନା ଆଜ୍ଞା 220 ଭୋଲ୍ଟର ସପ୍ଲାଇ ଅଛି ନା ଆମେ ଯୋଉ ଏସି ଲଗଉଛେ ଫ୍ରିଜ ଲଗଉଛେ ତାପରେ ୱାଟର ହିଟର ଲଗାଉଛେ ହିଟର ଲଗାଉଛେ ଇଣ୍ଡକ୍ସନ ଫ୍ୟାନ ଲଗାଉଛେ ଏଠି ଯୋଉ ସବୁ ଲଗଉଛେ ତାର ସି ସବୁ କେତେ ଆମ୍ପିୟର କହିଲ ଦଉଥିବ ତାର ସବୁ ୱାଟ ଅନୁଯାୟୀ ଯେମିତି ଆମେ କହୁଛେ 9 ୱାଟରେ ଆମର କରେଣ୍ଟ ଟା ହଉଛି ଆମର ଲାଇଟ ଟା 9 ୱାଟ ମାନେ କଣ ନା P କଣ VI ପ୍ରଡକ୍ଟ ଅଫ କାର ଭୋଲ୍ଟ ଆଉ କରେଣ୍ଟ ର ପ୍ରଡକ୍ଟ ଅନୁଯାୟୀ ଆମର କଣ ଅଛି ୱାଟ ଟା ବାହାରୁଛି ନା ବୁଝିପାରୁନ ଆଜ୍ଞା ୱାଟ ମାନେ ପାୱାର ତ ଏତିକି ପାୱାର ତାକୁ ଆମେ କହୁଛ ନା 100 ପାୱାର ବଲ ନାଇଁ 100 ମାନେ ପାୱାରିଆ 10 ବଲ ଆଣିବା ୱାଟ୍ ହଁ ସେଇ 100 ପାୱାରିଆ ବଲ୍ ଆଣିବା 220 ଭୋଲ୍ଟ ଘର ସପ୍ଲାଏ ତାହେଲେ କରେଣ୍ଟ କେତେ ଥିଲା ପଏଣ୍ଟ ସମଥିଙ୍ଗ ସେ ଏତିକି ଆମ୍ପିଅରରେ କଣ ହଉଛି ଗୋଟେ ବଲ୍ ଟା ଜଳୁଛି ନାଇଁ ସେଇଟା ତ କହୁଛି ତାହେଲେ 800 ଆମ୍ପିୟର ବହୁତ ଅଧିକ ନାଇଁ 800 ଆମ୍ପିୟର କେମିତି ଅଧିକ ହବ ଆମର ହିଟର ଟା କେତେରେ ଆସୁଛି ହିଟର ଆସୁଛି 2000 ୱାଟ ର 2000 ୱାଟ ହଁ 2000 ଫ୍ୟାନ୍ ଟା ୱାଟ ମାନେ 70 ୱାଟ ର ହଉଛି ଫ୍ୟାନ ଟା 2000 କାଲକୁଲେଟ କରୁନ 2000 2000 ବାଇ 2200 ଏତିକି ତାହେଲେ କେତେ ଆସିଲା 10 ଦେଖିଲେ ଟେନ୍ 10 ଆମ୍ପିଅର ହଉଛି 800 ଆମ୍ପିଅର ମାନେ ଆପଣଙ୍କ ଘରେ ଦିନକୁ ଯେତିକି ଆମ୍ପିୟର ୟୁଜ ହଉନଥିବ ତାଠୁ ଅଧିକ ତ ତାଙ୍କୁ ଖାଲି ବାଜିଛି ତାହେଲେ ଇଏ ଗୋଟେ କଜ ହେଇପାରେ ନାଇଁ ଆଉ କଣ କଜ ମାନେ ହବ ଜଣା ନାହିଁ ଜଣା ତ ନାହିଁ ସେଟା ତ ମାଲୁମ କଣ ହେଇଛି ଆଉ କଣ ଭାବୁଛ ଏଇ ନହେଲେ ସବୁ ମାଟି ତଳେ ଯୋଉ ୱାଇରିଂ ଟା ଯାଇଛି ସେଇଥିରେ ଯଦି କିଛି ସର୍ଟ ସର୍କିଟ ହେଇଥିବ ମାଟି ତଳେ କିଛି ତ ଯାଇନ ୱାୟର କି ଯାଇନି ଯୋଉ ଆମର ଅ ସପୋର୍ଟିଂ ଆଜ୍ଞା
ସପୋର୍ଟିଂ କଥା କହୁଛ ତ ଏଇଟା ଦେଖୁନ ତ ଦିପଟକୁ ଦିଟା ଯୋଉ ଏୟାର ବିଟ୍ ଆଇଥାଏ ମାଟିକୁ ଆଜ୍ଞା। ମାନେ କୁହଟା ଷ୍ଟ୍ରଙ୍ଗ ହେବା ପାଇଁ ସେଇଆ ତ? ଯୋଉ ଆମର ଖୁଣ୍ଟି ଟା ରଖିବା ପାଇଁ। ହଁ ନାଇଁ ସେମିତି କିଛି ନାହିଁ ସପୋର୍ଟିଂ ଗହିର ମଝିରେ ଅଦରୱାଇଜ ହେଇପାରେ କଣ ନା ଏଇ ଖୁଣ୍ଟି ଯୋଉ ହେଇଛି ଖୁଣ୍ଟି ପାଖରେ ଆସିକି ଯଦି ପକ୍ଷୀଟା ବସିଥିବ ଖୁଣ୍ଟିକି ଲାଗିକି ତାହେଲେ କରେଣ୍ଟ ଟା ପ୍ରଡ୍ୟୁସ ହେଇଥିବ କାଉଥିରେ ପକ୍ଷୀଥିରେ ସେ ପକ୍ଷୀ ସକାଶେ କୋଉଠିକି ଗଲା ଖୁଣ୍ଟିକି ଗଲା ପକ୍ଷୀଟା ମରିବାକୁ 2 ସେକେଣ୍ଡ ଲାଗୁଛି। ତାହେଲେ ସେତିକି ପର୍ଯ୍ୟନ୍ତ ତା ଦେଇ କରେଣ୍ଟ ପ୍ରଡ୍ୟୁସ ହେଇଛି ନା ତ 2 ସେକେଣ୍ଡରେ ଏ ଖୁଣ୍ଟି ଟା କଣ ହେଲା ସର୍ଟ ସର୍କିଟ ହେଇଗଲା। ୱାର ଦେଇ କରେଣ୍ଟ ଗଲା 2 ସେକେଣ୍ଡ ପାଇଁ। ଖୁଣ୍ଟିଟା ବୁଝିଲ ତ ହେଲେ ପ୍ରତିଟି ଖୁଣ୍ଟି ତ ଯୋଉ ଆମର ଇଏରେ ଥାଏ ସିମେଣ୍ଟରେ ତିଆରି ହେଇଥାଏ। ହୁଁ ନା ନା ସେ ନାହିଁ ସେ ହବ 50 ବର୍ଷ ତଳର ଖୁଣ୍ଟି ମାନେ ସରି 50 ବର୍ଷ ତଳର କରେଣ୍ଟ ମାନେ ସେ କରେଣ୍ଟ ଆମର ସେପଟ ଲାଇନ କରେଣ୍ଟ ଅଛି ଡ୍ୟାମେଜ କରନ୍ତି। ତମେ ଚାହିଁଲେ ତାରରେ ଓହଳି ପାରିବ। ଓହଳି ପାରିବୁ? ହୁଁ। ପୁରା ତଳେ ତାର ଆସିକି ତଳେ ଲାଗୁଛି ମାନେ ଦି ପୁରୁଷ ତାର ହବ ଅଢେଇ ପୁରୁଷ। ମାନେ ଏଇଭଳିଆ ଏଇଟା ଖୁଣ୍ଟି ଏଇଟା ଖୁଣ୍ଟି ତାରଟା ଏମିତି ଓହଳିକି ଅଛି ସବୁ ଜାଗା ତାର। ହୁଁ। ବର୍ତ୍ତମାନ ଆମର ଟର୍ଚ ଜଣା ନାହିଁ। ଆଉ 2 ଡେଜ ଲାଗିବ ପୋଷ୍ଟର ଟା ରିପୋର୍ଟ ଆସିବାକୁ। ଗୋଟେ ମତେ ଦିନ ଏଇଥିଟା କହିଛି କହିବି କାହିଁକିନା ଆମ ଫିଜିକ୍ସ ଅଛି ନା ଏଥିରେ ନିଶ୍ଚିନ୍ତ କହିବି। ହଁ ଆଜ୍ଞା। ମତେ ତ ଭଲ ଲାଗୁଛି ବିଜୁଳି ପଡିଥିଲେ ତ ତାଙ୍କ ଦେହରେ ଯୋଉ ମାର୍କ ଥାନ୍ତା। ନାଇଁ ବିଜୁଳି ପଡିଲାନି ଯେ ଗୋଟେ ମାର୍କ ଆଜି ଦେହରେ। ଆଜି ଘଡଘଡି ବିଜୁଳି ହଉଥିଲା। ହଉଛି ସେପଟେ ହେଇଛି? ଆଜ୍ଞା ବର୍ଷା ହେଇଛି ଆଜ୍ଞା। ଏପଟେ ଆମର ମାନେ ବିଜୁଳି ଘଡଘଡି ଆଉ ଜଣେ ମରିଗଲା। ମାନେ ଆଜି? ହଁ। ସେପଟେ ହେଇନି ବୋଧେ ଘଡଘଡି ବିଜୁଳି? ଆଜ୍ଞା ହେଇଛି ହେଲେ ମାନେ ଏତେ ସମୟ ପର୍ଯ୍ୟନ୍ତ ହେଇନି। 30 କମ ମିନିଟ୍ ଆମର ଏଇଠି ଦିନ ସୃଷ୍ଟି ବେଳେ। ହଉଥିଲା। ସବୁ ଜାଗା ଘଡଘଡି ଏଇଠି ସୃଷ୍ଟି ହଉଥିଲା ପାଖରେ। ହେଲା ମାନେ ଯୋଉ ଘଡଘଡି ମାଇଲା ମାନେ 5-10 ମିନିଟ ଯୋଉ ମାଇଲା ମାନେ ସବୁ ଯାକ ବଡ ଘଡଘଡି ସବୁ ଯାକ ଏଇଠି ସୃଷ୍ଟି ହେଇଛି। ମାନେ ପ୍ରତିଟି ଘଡଘଡି ଲାଗୁଛି କି ପଡିଯିବ ସେଇଭଳିଆ। ପୁରା ଲାଇଟନିଂ ପୁରା ହେଭି ଲାଇଟନିଂ କରୁଛି। ସାଉଣ୍ଡ ବି ବହୁତ ପୁରା ଯେମିତି ବାଣ ଯେମିତି ଫୁଟେ ପୁରା ସେଇଭଳିଆ ଆଉ। ଏତେ ଜୋରସେ ଆମର ଏପଟେ ହେଇନି। ଏପଟେ ଜୋରରେ ହେଇଛି ବା ଏଇଠି ବା ସବୁ ସୃଷ୍ଟି ହଉଥିଲା। ଲାଇଟନିଂ ବହୁତ ସାର୍ପ ଥିଲା। ଆଉ ଗୋଟେ ସେ କଥା ଏରିଆ କହିଲ ଯୋଉ ଆମେ କହୁଛେ ନଡିଆ ଗଛରେ କଣ ପଡୁଛି ଘଡଘଡି ପଡୁଛି ନା ବିଜୁଳି ପଡୁଛି? ବିଜୁଳି। ନା ଭୟ କରୁଛ କାହାକୁ? ବିଜୁଳିକୁ। ଆ ମୁଁ ତ ଭୟ କରେ ଘଡଘଡିକୁ। ଲାଇଟ ଟା ଆସିଲା ସାଉଣ୍ଡ ଟା ଯେତେବେଳେ ଆସିବ ସେତେବେଳେ ଭୟ ଲାଗିବ ସେତେବେଳେ ଯିଏ ବାହାରେ ବସିଥିବ ସେ ଘରକୁ ପଳେଇବ। ବଟ ସେ ଜାଣିନାହାନ୍ତି କି ଯୋଉ ବିଜୁଳି ଟା ଆମେ ଦେଖିଲେ ସେଇଟା ହଉଛି ଡେଞ୍ଜରିୟସ୍। ବିଜୁଳିଟା ଦେଖିଦେଲା ମାନେ କୋଉଠି କିଛି ହେଲାନି ତାହେଲେ ଘଡଘଡି ବି ଆମର କିଛି କରିପାରିବନି। ସେ ବିଜୁଳିଟା ହିଁ ଆସିକି ପଡେ। ଆଉ ଆମର ସେ ଭାଇ ଦି ଜଣ ହେବେ ସେ ବାହାରେ ଥିଲେ। ବୁଝିଲେ ନା ସେ ଯେତେବେଳେ ସେ ଗୋଟେ ଆଜ୍ଞା ସାପଟା ହେଲା ସେ ଯେ ଟେକା ପକଉଥିଲେ ତାଙ୍କୁ ଟେକା ପକେଇଲା ବେଳେ ଗୋଟେ ବିଜୁଳି ଗୋଟେ କଷିକି ମାରିଦେଲା ସେ ଟେକା ପକେଇକି ଦୌଡିଛନ୍ତି ସେ ଛାତିରେ ତାଙ୍କର ବାସ ଗଲା ମାନେ ଭାଇବ୍ରେଟ କରିଦେଲା। ତା ଇଫେକ୍ଟ ଟା ଦେଖେଇଲା ଆଉ ଦି ଜଣ ଅଧରେ। ମାନେ ଦି ଜଣ ଯାକ ଚାଲିଗଲେ? ହୁଁ। ଦି ଜଣ ଯାକ ଚାଲିଗଲେ? ନା ମ ଜଣେ ତ ମଲେ ସେ ପାଖ ଗାଁର। ଆଉ ଆମ ଗାଁ ର ଭାଇ ଆମ କୁଣିଆ ଜଣେ ଆଉ ଜଣେ ଭାଇ
ସେ କଣ କରୁଥିଲେ ବାହାରେ ବସିଥିଲେ। ବାହାରେ ବସିକି ଗୋଟେ ସାପଟା ଆଉଥିଲା ତାକୁ ଟେକା ପକଉଥିଲେ। ସେଇ ଟାଇମରେ ବିଜୁଳିଟା ମାଇଲା। ମାଇଲା ଯିଏ ଟେକା ପକଉଥିଲା ସିଏ ପକେଇ ପାଇଲାନି ଆଉ। ମାନେ ଜୋରରେ ପୁରା କଷିକି ବିଜୁଳିଟା ମାରୁଛି ନା ତାଙ୍କ ଦେହରେ ବି ଆଫେକ୍ଟ କରୁଛି। ବିଜୁଳିଟା କେମିତି ଫେରିବ? ଆମର ଗୋଟେ ବିଜୁଳି କି ଯଦି ରଖିଦବା ଆମ ଇଣ୍ଡିଆରେ ଯେତେ ମାନେ ସିଟି ଅଛି ଇଣ୍ଡିଆ ସାରା ଲୋକ 10 ଇୟର ପର୍ଯ୍ୟନ୍ତ ୱିଦିଆଉଟ କରେଣ୍ଟ ପ୍ରୋବ୍ଲେମରେ ଚଳିବ। ବୁଝିପାରୁଛ ଜାଣ ମୁଁ କଣ କହୁଛି? ବୁଝିପାରୁନି। ବୁଝିପାରୁନ? ଆଜ୍ଞା। ବୁଝିପାରିଲ? ଆଜ୍ଞା ଯଦି ଆମେ ଆଜ୍ଞା ଗୋଟେ ବିଜୁଳିର ଚାର୍ଜଟାକୁ ଆମେ ଷ୍ଟୋର କରି ରଖିବା ତାହେଲେ ଆମ ଇଣ୍ଡିଆରେ ଯେତେ ଲୋକ ଅଛନ୍ତି ଯେତେ ଆମେ କରେଣ୍ଟର ୟୁଜର 10 ବର୍ଷ ପର୍ଯ୍ୟନ୍ତ ଆମେ ବିନା କରେଣ୍ଟର ପ୍ରୋବ୍ଲେମରେ ଆମେ ଚଳିବା। ଯଦି ଗୋଟାଏ ଘଡଘଡି ବିଜୁଳିକି ଆମେ ରଖିବା ସେତିକି ଆମର ପାୱାର ନାହିଁ ନା ରଖିବାର। ତାକୁ ବିଜୁଳିରେ କେତେ ପାୱାର ଥିବ? ହୁଁ ହୁଁ। ସେ ଜାଗାରେ ରୁହନ୍ତୁ ମାନେ ଜାଗା ବି ଅଲଗା ଥିବ। ହଉ ଆମେ କାଲି ପଢିବୁ ଆଉ। ଆଜ୍ଞା। କେମିଷ୍ଟ୍ରି ଏକ୍ଜାମ ହେଲା? କଣ କହିଲ? ହଁ କେମିଷ୍ଟ୍ରି ଏକ୍ଜାମ କେମେଷ୍ଟ୍ରି ଆଜି କାହିଁ ଦେଇଛୁ? ସର୍ଟ କୋଶ୍ଚିନ୍ 10ଟାରୁ 8ଟା ଠିକ୍ ହେଲା। ହୁଁ। ଆଉ 2 ମାର୍କିଆ 3 ମାର୍କିଆ